ଏବଂ ସମସ୍ତଙ୍କୁ ମଧ୍ୟ ଆମେ ବିଭିନ୍ନ ବିଷୟରେ ଆମେ ମଧ୍ୟ ସେମାନଙ୍କୁ ଆମେ ଆଧ୍ୟାତ୍ମିକ ପଥରେ ଆମେ ସେମାନଙ୍କୁ ମଧ୍ୟ ଉପଦେଶ ଦେବା ପାଇଁ ସକ୍ଷମ ହେଇପାରିବା। ତାହେଲେ ଯଦି ତାପରେ ରୂପ ଗୋସ୍ୱାମୀ କହୁଛନ୍ତି, ଯଦି ଆମେ ଏଇ 6ଟି ଇନ୍ଦ୍ରିୟକୁ ଯଦି କଣ୍ଟ୍ରୋଲ କରି ନ ପାରିବା, ନିୟନ୍ତ୍ରଣରେ ରଖି ନ ପାରିବା, ତାହେଲେ ତାର ସେକେଣ୍ଡ ଯୋଉ ଶ୍ଲୋକ ଅଛି ସେଇଟା ହଉଛି ତାର ଫଳ ହେବ ବା ତାର ଆମେ ସେଇ ଫଳ ପାଇବା। କଣ ପାଇବା? ଅତ୍ୟାହାର ପ୍ରୟାସଶ୍ଚ ପ୍ରଜଳ୍ପୋ ନିୟମାଗ୍ରହ ଜନସଙ୍ଗଶ୍ଚ ଲୋଲ୍ୟଂଶ୍ଚ ଷଡ୍ବିଧି ଭକ୍ତି ବିନଶ୍ୟତି। ଆମେ ଏଇ ଜିନିଷ ପାଇବା ଭକ୍ତି ସେବାରେ ଆମେ ଥିଲାବେଳେ। ଅତ୍ୟାହାର ପ୍ରୟାସଶ୍ଚ ପ୍ରଜଳ୍ପୋ ନିୟମାଗ୍ରହ ଜନସଙ୍ଗଶ୍ଚ ଲୋଲ୍ୟଂଶ୍ଚ ଷଡ୍ବିଧ ଭକ୍ତି ବିନଶ୍ୟତି। ଆମେ ଭକ୍ତି ପଥରେ ଆସିଲା ପରେ ଆମକୁ ପ୍ରକୃତିରେ କେତେ ଗୁଡିକ ବିଧି ଏବଂ ନିଷେଧ ମାନିବାକୁ ପଡିବ। ଆମକୁ ରୂପ ଗୋସ୍ୱାମୀ କହିଛନ୍ତି, ଆମେ ବିଧି କେତେ ମାନିବାକୁ ପଡିବ, ଯାହାକି ନିୟମ ଅଛି, ଏବଂ କେତେ ଗୁଡିକ ନିଷେଧ ମଧ୍ୟ ମାନିବାକୁ ପଡିବ। ଯେଭଳି କି ଆମେ ଯଦି ଡକ୍ଟରଙ୍କ ପାଖକୁ ଯିବା, ଆମେ ଡକ୍ଟର ଆମକୁ ମେଡିସିନ ଦେବେ, ପ୍ରେସକ୍ରାଇବ କରିବେ ଆମର କଣ ରୋଗ ହେଇଛି ଏବଂ ଆମକୁ ମେଡିସିନ ଦେବେ। ଏବଂ ମେଡିସିନ ଆମେ ଯେତେବେଳେ ଡକ୍ଟରଙ୍କ ପାଖରୁ ଆଣିବା, ସେତେବେଳେ ଆମେ ଡକ୍ଟରଙ୍କୁ ପଚାରୁ, ପେସେଣ୍ଟ ଡକ୍ଟରଙ୍କୁ ପଚାରେ ଯେ ମୁଁ ବର୍ତ୍ତମାନ କଣ କୋଉ ଜିନିଷକୁ ନିଷେଧ କରିବି, କୋଉ କୋଉ ଜିନିଷ ମୋ ପାଇଁ ମାନେ ପ୍ରେସକ୍ରାଇବ ନୁହେଁ, ଯୋଉଟା ପ୍ରୋସ୍କ୍ରାଇବ ଯୋଉଟା, ଆଉ କୋଉ କୋଉ ଜିନିଷ ମୁଁ ଫଲୋ କରିବି, କୋଉ କୋଉ ଜିନିଷ ମୁଁ ଫଲୋ କରିବି ନାହିଁ। ସେତେବେଳେ ଡକ୍ଟର କହନ୍ତି ଯେ କେବଳ ମେଡିସିନ ଖାଇଲେ ଚଳିବ ନାହିଁ, ମେଡିସିନ ସହିତ ଆମେ କଣ କରିବା, ମେଡିସିନ ସହିତ କେତେ ପ୍ରକାର ନିୟମ ମଧ୍ୟ ଆପଣଙ୍କୁ ମାନିବାକୁ ପଡିବ। ଯୋଉ ନିୟମ ଗୁଡିକ ଅଛି ଆମେ ଯୋଉ ଦେଖୁଛୁ ବର୍ତ୍ତମାନ ସେକେଣ୍ଡ ଶ୍ଲୋକରେ ଆମେ ଯୋଉଟା ଦେଖୁଛୁ, ସେଇଗୁଡିକ ହଉଛି ନିଷେଧ। ଆମର ଭକ୍ତିର ଆମେ ସମସ୍ତେ ଭବ ଯେହେତୁ ଭଗବାନଙ୍କ ପାଖରୁ ଦୂରେଇ ଗଲୁ, ଭଗବାନଙ୍କୁ ଭୁଲି ଗଲୁ ଏବଂ ଏଇ ଭବାର୍ଣ୍ଣବ ଜଳରେ ଆମେ ପତିତ ହେଲୁ। ତେଣୁ ଆମକୁ କଣ କରିବାକୁ, ଆମେ ଏଇ ରୋଗରେ ଅଛୁ, ଏଇ ରୋଗରେ ଭବା ରୋଗ ପାଇଁ ଆମେ ପଡିଛୁ ବୋଲି ଆମେ କଣ କରୁଛୁ, ଆମେ ଏଇ ସବୁ ଜିନିଷ ଗୁଡିକ ଆମକୁ ନିଷେଧ କରିବାକୁ ପଡିବ। ଯଦି ଆମେ ଭଗବାନଙ୍କ ପାଖକୁ ପୁଣି ଯିବାକୁ ପଡିବ, ମନେ ପକେଇବାକୁ ପଡିବ। ତାହେଲେ କୋଉ କୋଉଟା ସେଇଟା? ଅତ୍ୟାହାର ପ୍ରଥମ ହଉଛି ଅତ୍ୟାହାର, ତାପରେ ପ୍ରୟାସ, ତାପରେ ପ୍ରଜଳ୍ପ, ତାପରେ ନିୟମାଗ୍ରହ, ତାପରେ ଜନସଙ୍ଗ। ଗୋଟେ ଗୋଟେ ତାପରେ ଆମେ ସେଗୁଡିକ ଆଲୋଚନା କରିବା। ଆମେ ଯୋଉ ଭୁଲି ଯାଇଛୁ, ସେଥିପାଇଁ କୁହାଯାଇଛି, ଡକ୍ଟର ଯେତେବେଳେ କହନ୍ତି ଯେ ଏଇଗୁଡିକ ତମେ ଖାଇବ ନାହିଁ ଏବଂ ଏଇଗୁଡିକ ତମେ ଖାଇବ, ସେତେବେଳେ ଆମେ ଯଦି ମେଡିସିନ ଗୁଡାକ ଆମେ ଯୋଉ 3 ନମ୍ବର ବର୍ତ୍ତମାନ ଶ୍ଲୋକରେ ଯଦି ନେକ୍ସଟ ପଢିବା, ସେତେବେଳେ ଦେଖିବା କୋଉ କୋଉଟା ହଉଛି ବିଧି ବା ନିୟମ। ଏବଂ ତା ପୂର୍ବରୁ ଯେହେତୁ ବିଧିଟା ବିଧି ଏବଂ ନିୟମ ଭିତରେ ଆମେ ଦେଖିବା ଯେ ଆପଣ ମାନେ ମଧ୍ୟ ଜାଣିବେ ଯେ ବିଧି ଓ ନିଷେଧ ଭିତରେ ନିଷେଧଟା ଭାରି କଷ୍ଟ ଆଚରଣ କରିବା ପାଇଁ। ଯଦି ଆମକୁ ଥଣ୍ଡା ହେଇଛି, ଜଣକୁ ଥଣ୍ଡା ହେଇଛି, ବର୍ତ୍ତମାନ ଶୀତ ଖରା ଦିନ ଥଣ୍ଡା ହେଇଛି, ଥଣ୍ଡା ବେଳେ ଆମକୁ ବହୁତ କୋଲ୍ଡ ଡ୍ରିଙ୍କସ ପିଇବାକୁ ଇଚ୍ଛା ହେବ, ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହେବ, କିନ୍ତୁ ଆମକୁ ଥଣ୍ଡା ହେଇଛି, ଆମେ ଡକ୍ଟର ପାଖକୁ ଯିବା, ଡକ୍ଟର ଆମକୁ ମେଡିସିନ ଦେବେ, ମେଡିସିନ ଦେବେ ଆପଣ, ତାପରେ କହିବେ କୋଲ୍ଡ ଡ୍ରିଙ୍କସ ଆଉ ଆଇସ୍କ୍ରିମ ପାଖରୁ ଦୂରେଇ ରହ। ଆମେ ମେଡିସିନ ମଧ୍ୟ ଖାଇବା, ତା ସହିତ ଆମେ କୋଲ୍ଡ ଡ୍ରିଙ୍କସ ମଧ୍ୟ ୟୁଜ ନେବା ଏବଂ ଆଇସ୍କ୍ରିମ ମଧ୍ୟ ନେବା, ତାହେଲେ ଆମର ଛାଡିବ କି କୁହନ୍ତୁ? ଠିକ ସେଇଭଳିଆ ଆମର ଏଇ ଯୋଉ ଆମେ ରୋଗରେ ପଡିଛେ, ଭବ ରୋଗରେ ପଡିଛେ, ସେଥିପାଇଁ ଆମକୁ କେତେ ଗୁଡିଏ ବିଧି କହିଛନ୍ତି, ଯୋଉଟା କି ଆମେ ଥାର୍ଡ ଶ୍ଲୋକରେ ପଢିବା। ତା ପୂର୍ବରୁ ଯେହେତୁ ବିଧି ଅପେକ୍ଷା ନିଷେଧଟା ଆହୁରି ଇମ୍ପୋର୍ଟାଣ୍ଟ, ସେଥିପାଇଁ ନିଷେଧ ଆଗରୁ କହିଛନ୍ତି। ଯଦି ଆମେ ନିଷେଧ ଗୁଡିକୁ ନ ମାନିବା, ତାହେଲେ ଆମେ ବିଧି ଆମର କୌଣସି କାମରେ ଆସିବ ନାହିଁ, ଆମର ଭକ୍ତିଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। ତାହେଲେ ଆମେ ଦେଖିବା ବର୍ତ୍ତମାନ ଯେ ଅତ୍ୟାହାର କଣ। ଅତ୍ୟାହାର ହଉଛି ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଗ୍ରହଣ କରିବା ବା ଆବଶ୍ୟକତା ଠାରୁ ଅଧିକ ପାଣ୍ଠି ସଂଗ୍ରହ କରିବା, ଦୁଇଟା ଜିନିଷକୁ କୁହାଯାଇଛି ଅତି ଆହାର, ଅତ୍ୟାହାର। ତାପରେ ପ୍ରୟାସ ହଉଛି ଯୋଉ ଜିନିଷ କି ଭକ୍ତି ପାଇଁ ଆବଶ୍ୟକ ନୁହେଁ ଏବଂ ଯୋଉଟା କି ଭୌତିକ ପଦାର୍ଥ ଯୋଉ ଜିନିଷ ଗୁଡିକ, ସେଇଗୁଡିକ ଭୌତ ପ୍ରକୃତିର କାର୍ଯ୍ୟରେ ଆମେ ଅତ୍ୟଧିକତା ଭାବରେ ପ୍ରୟାସ ବା ଚେଷ୍ଟା କରିବା, ସେଟା ହଉଛି ଆମର ପ୍ରୟାସ। ପ୍ରଜଳ୍ପ ହଉଛି ଆବଶ୍ୟକତା ଠାରୁ ଅଧିକ ଗପ କରିବା ବା କଥା ହେବା, ଅନାବଶ୍ୟକ କଥା ହେବା। ତାପରେ ନିୟମ ଆଗ୍ରହ ଯୋଉଟା ଅଛି ସେଇଟା ଇମ୍ପୋର୍ଟାଣ୍ଟ ବେଶୀ, କାହିଁକି ନା ନିୟମ ଏବଂ ଆଗ୍ରହ ଦୁଇଟା ଶବ୍ଦ, ଗୋଟିଏ ଶବ୍ଦକୁ ସନ୍ଧି ବିଚ୍ଛେଦ କରାଯାଇଛି, ତାର ଦୁଇଟା ମିନିଂ ହଉଛି ନିୟମ ଏବଂ ଆଗ୍ରହ। ଆ ଯେତେବେଳେ ଲାଗୁଛି ନିୟମ ପ୍ଲସ ଆଗ୍ରହ, ସେତେବେଳେ ଆମେ ଦେଖିବା ଯେ ନିୟମ ପ୍ରତି, ଶାସ୍ତ୍ରର ନିୟମ ପ୍ରତି ଅତ୍ୟଧିକ ଆସକ୍ତି ବା ଅତ୍ୟଧିକ ତାକୁ କଡାକଡି ଭାବରେ ଆମେ ମାନିବା, ଯେତିକି ଦରକାର ସେତିକି ମାନିବା। ଏବଂ ଯେହେତୁ ନିଜର ଭୌତିକ ଇଚ୍ଛା ପୂରଣ ହେବ ସାଙ୍ଗେ ସାଙ୍ଗେ ବୋଲି ଆମେ ଜାଣିବା, ତାହେଲେ ତାକୁ ଆମେ ମାନିବା। ଏବଂ କିମ୍ବା କିମ୍ବା ଆଉ ଗୋଟେ ଅଛି, ସେଟା ନିୟମ ଅଗ୍ରାହ୍ୟ କରିବା, ଯୋଉଟା କି ଆମେ ଶାସ୍ତ୍ର ନିୟମକୁ ମାନିବା ନାହିଁ, ନିଜ ଇଚ୍ଛା ଅନୁସାରେ ଆମେ କାମ କରିବା। ତାପରେ ଜନସଙ୍ଗ। ଜନସଙ୍ଗ ହଉଛି ଯୋଉଟା କି ବହୁତ ଆଜିକାଲି ଆମର ହଉଛି, ଜନସଙ୍ଗ ହଉଛି ଅନାବଶ୍ୟକ ବା ଅଭକ୍ତ ମାନଙ୍କର ସଙ୍ଗ କରିବା, ତାକୁ କୁହାଯାଏ ଜନସଙ୍ଗ। ତାପରେ ଲୋଲ୍ୟମ। ଲୋଲ୍ୟମ ହଉଛି ଲୋଭ। କୋଉଥିର ଲୋଭ? ଆମେ ସାଂସାରିକ ବିଷୟ ବସ୍ତୁ ପ୍ରତି ଲୋଭ କରିବା ଏବଂ ଭଗବାନଙ୍କର କୌଣସି ଜିନିଷକୁ ଆମେ ଇଚ୍ଛା କରିବା ନାହିଁ। ଏଇ ଛଅଟି ଷଡ୍ ହଉଛି ଛଅଟି। ଏଇ ଛଅଟି ହଉଛି ଭକ୍ତିକୁ ସମ୍ପୂର୍ଣ୍ଣ ରୂପେ ଆମର ନଷ୍ଟ କରିବ, ବିନାଶ କରିବ। ଆମକୁ ପ୍ରଥମରୁ ଆମକୁ ଏଇ ଶ୍ଲୋକ ସବୁ କହି ସାରିଲା ପରେ ଆମକୁ ତାପରେ ପ୍ରଭୁପାଦ ସୁନ୍ଦର ଭାବରେ ଭାବାର୍ଥ କରିଛନ୍ତି। ପ୍ରଭୁପାଦ କହିଛନ୍ତି ଯେ ଏଇ ଛଅଟି ଯୋଉ ଆମେ ଦେଖିଲେ, ୟା ପରେ ସେ କହିଛନ୍ତି ଯେ ଆମେ ମଣିଷର ଜୀବନର ପରମ ଲକ୍ଷ୍ୟ, ଚରମ ଏବଂ ପରମ ଲକ୍ଷ୍ୟ କୋଉଟା ହେବା କଥା? ସରଳ ଜୀବନ ଯାପନ ହେବା। ସରଳ ଜୀବନ ଯାପନ ଯଦି ଆମେ କରିବା ଏବଂ ତା ସହିତ ଉଚ୍ଚ ଚିନ୍ତାଧାରା ରଖିବା, ତାହେଲେ ଆମ ଜୀବନଟା ସଫଳ ହେବ। କିନ୍ତୁ ଆମେ ଯଦି ଅତ୍ୟଧିକ ଆହାର ବା ସମ୍ପୃକ୍ତ ସାଂସାରିକ ବିଷୟ ପାଇଁ ଅଧିକ ପ୍ରୟାସ କରିବା, ତାହେଲେ ଆମର ଗପ ଆହୁରି ବ୍ୟର୍ଥ ଗପସପ କରିବା ଏବଂ ନିୟମ ଗୁଡ଼ିକ ପ୍ରତି, ଶାସ୍ତ୍ର ନିୟମ ପ୍ରତି ଆଇଦର ଅତ୍ୟଧିକ ଆସକ୍ତି ହେବା କିମ୍ବା ସେଗୁଡ଼ିକ ଅବହେଳା କରିବା ଏବଂ ଅସାଧୁଙ୍କ ସହିତ ସାଙ୍ଗ କରିବା, ସାଂସାରିକ ଲୋଭ, ଏଇ ଛଅଟି ଆମକୁ ସମ୍ପୂର୍ଣ୍ଣ ଭାବରେ ଭକ୍ତିକୁ ନଷ୍ଟ କରିଦେବ। ତେଣୁ ଭଗବାନ ଏଠାରେ ପ୍ରଭୁପାଦ କହିଲେ ଯେ ଆମର ଉଚ୍ଚ ଚିନ୍ତାଧାରା ହେବା କଥା ଏବଂ ସରଳ ଜୀବନ ଯାପନ ହେବା। ମଣିଷ ଯେହେତୁ ଭଗବାନଙ୍କୁ ଭୁଲିଗଲା, ତାପରେ ଭଗବାନଙ୍କୁ ଭୁଲିକି ସେ ଆସିକି ସଂସାର ଚକ୍ରରେ ପଡିଲା। ଯେତେବେଳେ ସଂସାର ଚକ୍ରରେ ପଡିଲା, ତାହେଲେ ସେ ସଂସାର ଚକ୍ରରେ ଭଗବାନଙ୍କର ଯେହେତୁ ତିନିଟି ଶକ୍ତି ଅଛି, ସେଇ ତିନିଟି ଶକ୍ତି ଭିତରେ ନିଜର କର୍ମ ଅନୁସାରେ ମଣିଷ ବିଭିନ୍ନ ପ୍ରକାର ଜୀବଜନି ପାଇଲା ଏବଂ ସେ ଜୀବଜନରେ ମଣିଷ ଜୀବନଟା ସବୁଠୁ ହଉଛି ଦୁର୍ଲଭ ଜୀବନ। ସେ ଏଇ ଜୀବନ ପାଇବା ପରେ କଣ କଲା? ମାୟା ଶକ୍ତି, ଭଗବାନଙ୍କର ତିନିଟି ଯୋଉ ଶକ୍ତି ଅଛି, ସେଇ ଭିତରେ ଗୋଟିଏ ହଉଛି, ପ୍ରଥମଟା ହଉଛି ତାକୁ କୁହାଯାଏ ଅନ୍ତରଙ୍ଗା ଶକ୍ତି, ଆଉ ଗୋଟେ ହଉଛି ବହିରଙ୍ଗା ଶକ୍ତି, ଆଉ ଜୀବନ ଜୀବ ଜଗତ ଯୋଉମାନେ ଆମେ ଅଛନ୍ତି, ଆମେ ସମସ୍ତେ ତଟସ୍ଥ ଶକ୍ତି। ତାହେଲେ ଯୋଉଟା ଦୈବୀ ଶକ୍ତି, ସେଇଗୁଡିକ ହଉଛି ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି, ଯୋଉଟା କି ଆମକୁ ଭକ୍ତି କରିବାରେ ଭକ୍ତି ମାର୍ଗ ପ୍ରଶସ୍ତ କରାଏ। ଆମେ ଯଦି ତାର ଅଧୀନରେ ଆସିଲେ, ଅନ୍ତରଙ୍ଗା ଶକ୍ତିର ଅଧୀନରେ ଯଦି ଆମେ ଆସିଲେ, ଯଦି ଆମେ ବହିରଙ୍ଗା ଶକ୍ତି ଅଧୀନରେ ଆସିଲେ, ତାହେଲେ ଆମର ମାୟା ଶକ୍ତି ପାଇଁ ମହାମାୟାଙ୍କ ଅଧୀନରେ ଆମେ ଯିବା ଏବଂ ଏ ସାଂସାରିକ ବନ୍ଧନରେ ବାନ୍ଧି ହେଇଯିବା। ଯଦି ତାପରେ ଆମକୁ ପ୍ରଭୁପାଦ କହିଛନ୍ତି ଯେ ଯୋଉମାନେ ମହାତ୍ମା, ସେଇମାନେ ଏଇ ମାୟା ଶକ୍ତି ଛାଡି ଦେଇକି ତାଙ୍କ ଅଧୀନରେ ଆସନ୍ତି ନାହିଁ, ସେମାନେ ଦୈବୀ ଶକ୍ତିଙ୍କ ଅଧୀନରେ ଆସନ୍ତି। ଯେଭଳି କି ଆମେ ଭଗବତ ଗୀତାରେ ଭଗବାନ କହିଛନ୍ତି, ମହାତ୍ମାନସ୍ତୁ ପାର୍ଥମ ଦୈବୀ ପ୍ରକୃତି ଆଶ୍ରିତାଃ ଭଜନ୍ତି ଅନନ୍ୟ ମନସଃ ଜ୍ଞାତ୍ୱା ଭୂତାଦି ଅବ୍ୟୟମ। ଭଗବାନ କହୁଛନ୍ତି ଯେ ମହାତ୍ମା ମାନେ କଣ କରନ୍ତି? ସେମାନେ ଯୋଉ ସେମାନେ ଦୈବୀ ଭକ୍ତିର ଆଶ୍ରୟରେ ରହନ୍ତି। ଦୈବୀ ପ୍ରକୃତିରେ ଆଶ୍ରୟରେ ରହିଲା ପରେ ସେମାନେ କଣ କରନ୍ତି? ସେମାନେ ଆଉ ଭୂତ ପ୍ରକୃତିକୁ ଆସନ୍ତି ନାହିଁ ଏବଂ ସେମାନେ କଣ ଜାଣନ୍ତି? ସେମାନେ ଜାଣନ୍ତି ଯେ ମୁଁ ହଉଛି ସବୁଥିର ଅବ୍ୟୟ, ତେଣୁ ମୁଁ ଅବ୍ୟୟ ଏବଂ ମୁଁ ହଉଛି ସମସ୍ତଙ୍କର ପରମେଶ୍ୱର। ତେଣୁ ସେମାନେ ମୋର ଶରଣରେ ଆସନ୍ତି। ମୋର ଶରଣରେ ଆସନ୍ତି କୋଉମାନେ? ଯୋଉମାନେ ଦୈବ ଶକ୍ତି ଅଧୀନରେ ଆସନ୍ତି, ସେମାନଙ୍କୁ ଆଉ ମହାମାୟା କବଳରେ ରହିବାକୁ ପଡେନି। ତାହେଲେ ଆମେ ତାପରେ ଦେଖିବା ଯେ ଦୈବୀ ଶକ୍ତିଟା କିଏ? ଦୈବୀ ଶକ୍ତି ହଉଛନ୍ତି ଆହ୍ଲାଦିନୀ ଶକ୍ତି, ଯିଏକି ଶ୍ରୀମତୀ ରାଧାରାଣୀ କିମ୍ବା ମାତା ଲକ୍ଷ୍ମୀ ଦେବୀ। ଏମାନଙ୍କ ଅଧୀନରେ ଯଦି ଆସିଲେ ଆମର ଭକ୍ତିଟା ଆହୁରି ବୃଦ୍ଧି ହେବ ଏବଂ ଆମେ ଯଦି ମାୟା ମହାମାୟାଙ୍କ ଶକ୍ତିରେ ଆସିଲେ, ତାହେଲେ ଆମର ଭକ୍ତି ଆମେ ଭଗବାନଙ୍କ ଆଡକୁ ଆଉ ଅନେଇବା ନାହିଁ। କାହିଁକି ନା କୁହାଯାଏ ଯେ ଆମେ ଯଦି ଚାହିଁବା, ଯେତେବେଳେ ଆମେ ଭଗବାନଙ୍କୁ ଭୁଲିଯିବା, ସେତେବେଳେ ଆମକୁ କଣ କରିବ? କୃଷ୍ଣ ଭୁଲି ଜୀବ ଯେବେ ଭୋଗ ବାଞ୍ଛା କରେ, ନିକଟେ ଏଇ ମାୟା ତାକୁ ଝପଟେଇ ଧରେ। ଆମେ ଯଦି କୃଷ୍ଣଙ୍କୁ ଭୁଲିଯିବା ଏବଂ ନିଜ ଭୋଗ କରିବା ପାଇଁ ଚାହିଁବା, ତାହେଲେ ଆମକୁ ମାୟା ତାର କବଳରେ ରଖିବ। ମାୟା କବଳରେ ରହିଲା ପରେ ଆମେ କଣ କରିବା? ମାୟାର ଯୋଉ ତ୍ରିଗୁଣରେ ବାନ୍ଧି ହେଇଯିବା, ସତ୍ୱ, ରଜ ଏବଂ ତମ ତ୍ରିଗୁଣରେ ବାନ୍ଧି ହେବା। ଫାଷ୍ଟ ତ୍ରିଗୁଣରେ ବାନ୍ଧି ହେବା ଦ୍ଵାରା ଆମେ ମହାମାୟାର ନିୟନ୍ତ୍ରଣରେ ରହି ସେଇଭଳିଆ ଆମର କାର୍ଯ୍ୟାବଳୀ ହେବ ଏବଂ ମହାମାୟାଙ୍କର ତ୍ରିତାପରେ ଆମେ ତ୍ରିଗୁଣରେ ବାନ୍ଧି ହେବା, ତାପରେ ତ୍ରିତାପ ଦ୍ଵାରା ଆମେ ଦଗ୍ଧୀଭୂତ ହେବା। ତ୍ରିତାପ କଣ? ଗୋଟେ ହଉଛି ଆଧ୍ୟାତ୍ମିକ ଏବଂ ଗୋଟେ ହଉଛି ଆଦି ଭୌତିକ ଏବଂ ଆଉ ଗୋଟେ ହଉଛି ଆଦି ଦୈବିକ। ତାହେଲେ ଆମେ ଯଦି ଏଇ ତିନିଟି ଦ୍ଵାରା ଆମେ ଯଦି ବାନ୍ଧି ହେଇଗଲେ, ତାହେଲେ ଆଧ୍ୟାତ୍ମିକ ଶକ୍ତି କଣ? ଫାଷ୍ଟ ଆମେ ଆଦି ଦୈବିକକୁ ଯିବା। ଆଦି ଦୈବିକ ଶକ୍ତି ହଉଛି ଆଦି ଦୈବିକ ଯୋଉ ଆମର କ୍ଲେଶ, ଏଇ ସବୁ ଯୋଉ କ୍ଲେଶ, ଆଦି ଦୈବିକ କ୍ଲେଶ ହଉଛି ଦୈବରୁ ଯୋଉଟା ଆସୁଛି ବା ବିଭିନ୍ନ ଦେବତା ମାନଙ୍କର, ଯୋଉଟା କି ଆମେ ଭୂମିକମ୍ପ କହିପାରୁ କିମ୍ବା କୋଉଥିରେ ଫ୍ଲଡ ହେଲା ଏବଂ ମରୁଡି ହେଲା, ଏଗୁଡିକ ହଉଛି ସୁନାମି, ଏଗୁଡିକ ହଉଛି ଆଦି ଦୈବିକ। ଏବଂ ଆଦି ଭୌତିକ ହଉଛି ଅନ୍ୟ ଜୀବ ମାନଙ୍କ ଦ୍ଵାରା ଯୋଉ ଆମେ କଷ୍ଟ ପାଇଥାଉ। ଅନ୍ୟ କିଏ ଆମକୁ କଷ୍ଟ ଦେଲା କିମ୍ବା ମଶା କିମ୍ବା ମାଛି, ଏଇଭଳିଆ ଏଇ କଷ୍ଟକୁ କୁହାଯାଏ ଆଦି ଭୌତିକ। ଏବଂ ଆଧ୍ୟାତ୍ମିକ ହଉଛି ଆମ ଶରୀରର କଷ୍ଟ, ଆମ ଆତ୍ମାର କଷ୍ଟ। ଆମେ ଯୋଉ ବିଭିନ୍ନ ରୋଗ ଭୋଗ କରିବା, ବିଭିନ୍ନ କଷ୍ଟ ପାଇବା, ତାହାକୁ କୁହାଯାଏ ଆଧ୍ୟାତ୍ମିକ। ତେଣୁ ଏଇଠାରେ ତାପରେ କୁହାଗଲା ଆମେ କଣ କରିବା। ତାପରେ ପୁଣି ପ୍ରଭୁପାଦ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ କୋଉମାନେ ଆସନ୍ତି ମହାମାୟାଙ୍କ ଅଣ୍ଡରରେ? ଯୋଉମାନେ କି ଦୁରାତ୍ମା। ମହାତ୍ମା କୋଉମାନେ? ମହାତ୍ମା ଯୋଉମାନେ କି ଭଗବାନଙ୍କ ଶରଣରେ ଆସନ୍ତି ଏବଂ ଦୈବୀ ଶକ୍ତିର ଅଧୀନରେ ରହନ୍ତି। କିନ୍ତୁ ଦୁରାତ୍ମା ମାନେ ହଉଛନ୍ତି କୋଉମାନେ? ସଂକୀର୍ଣ୍ଣ ମନା ଯୋଉମାନେ, ଯୋଉମାନେ ଭଗବାନ ମାନନ୍ତି ନାହିଁ ଏବଂ ଯୋଉମାନେ ନିଜ ଇଚ୍ଛା ଅନୁସାରେ ସେମାନେ କାମ କରିବେ ଏବଂ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ କାମ କରିବେ। ମହାତ୍ମା ମାନେ କାମ କରନ୍ତି କୋଉ ଜିନିଷ ପାଇଁ? ସର୍ବୋପାଧି ବିନିର୍ମୁକ୍ତମ ତତ୍ପରତ୍ୱେନ ନିର୍ମଲମ ହୃଷିକେନ ହୃଷିକେଶ ସେବନମ ରୁଚି। ସେମାନେ ଭକ୍ତି ଯାଜନ କରନ୍ତି। ସେମାନେ ନିଜ ଇନ୍ଦ୍ରିୟର ତୃପ୍ତି ମାନେ ନ ପକେଇକି, ସେମାନେ ନିଜ ଇନ୍ଦ୍ରିୟ ତୃପ୍ତି ବଦଳରେ ସେମାନେ ଭଗବାନଙ୍କ ତୃପ୍ତି ପୂରଣ କରନ୍ତି, ଭଗବାନଙ୍କ ଇନ୍ଦ୍ରିୟ ତୃପ୍ତି ପୂରଣ କରନ୍ତି। କିନ୍ତୁ ଦୁଷ୍ଟ ଆତ୍ମା ମାନେ ସଂକୀର୍ଣ୍ଣ ମନା, ସେମାନେ ଆଉ କୌଣସି ଜିନିଷ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ଭାବନ୍ତି ଏବଂ ତାହାକୁ ଆହୁରି ମଧ୍ୟ ଅଛି କୋଉ ଜିନିଷ, ତାକୁ କୁହାଯାଏ ଯେ ପ୍ରସାରିତ ଇନ୍ଦ୍ରିୟ ତୃପ୍ତି। ସେମାନେ ଭାବନ୍ତି, ସେମାନେ ସେମାନେ ଭାବନ୍ତି ଯେ ଆମେ ସ୍ୱାର୍ଥ ତ୍ୟାଗ କରୁଛୁ। କୋଉଥିପାଇଁ? ସେମାନଙ୍କ ପ୍ରସାରିତ କୁହାଯାଏ ଆତ୍ମା ତୃପ୍ତି ବା ଇନ୍ଦ୍ରିୟ ତୃପ୍ତି କୁହାଯାଏ କୋଉ ଜିନିଷକୁ? ସେମାନେ ହୁଏତ ତାଙ୍କ ପରିବାର ପାଇଁ, ତାଙ୍କ ନିଜ ପାଇଁ ନହେଲେ ତାଙ୍କ ପରିବାର ପାଇଁ, ତାଙ୍କ ସମ୍ପ୍ରଦାୟ ପାଇଁ, ତାପରେ ସମାଜ ପାଇଁ, ତାପରେ ଦେଶ ପାଇଁ, ଜାତୀୟବାଦ ଯୋଉଟା, ଏଇ ଜିନିଷ ପାଇଁ ସେମାନେ ସେମାନେ ନିଜର ଇନ୍ଦ୍ରିୟ ତୃପ୍ତି ନ କରିକି ଏଇ ଜିନିଷ ମାନଙ୍କୁ ସମାଜ ପାଇଁ କାମ କରନ୍ତି, ସ୍ୱାର୍ଥ ତ୍ୟାଗ କରନ୍ତି ଏବଂ ସେମାନେ ଭାବନ୍ତି ଯେ ଆମେ ଏଇଟା ଆମେ ହଉଛୁ ମହାତ୍ମା, କିନ୍ତୁ ସେମାନେ ପ୍ରକୃତିରେ ଦୁରାତ୍ମା ଅଟନ୍ତି। ତାପରେ ସେମାନେ କୋଉ କୋଉ କାମ କରିବା କଥା? ତାପରେ ଆସିଲା ଆମର ଯେ ଆମର ଯୋଉ ଆମକୁ ଆମେ ଯୋଉ ଶରୀର ପାଇଲେ, ଭଗବାନ ଆମକୁ ଯୋଉ ଶରୀର ଦେଇଛନ୍ତି, ଏଇ ଶରୀର ପୂରଣ କରିବା ପାଇଁ ଆମକୁ କିଛି କରିବାକୁ ପଡେ, କାମ କରିବାକୁ ପଡେ ଏବଂ ଏଇ ଶରୀର ଆତ୍ମା ଶରୀର ଏବଂ ଆତ୍ମା ଧାରଣ ପାଇଁ ମଧ୍ୟ ଆମକୁ କିଛି କାମ କରିବାକୁ ପଡେ। ତେଣୁ ଆମେ ଦେଖିଲେ, ଆମେ ଫାଷ୍ଟ ଦେଖିଲେ ଯେ ମାୟା ଅଧୀନରେ ଆମେ ଆସିଲେ। ମାୟାର ଅଧୀନରେ କିଭଳି ଭାବେ ଆସିଲେ? ଭଗବାନ କହିଛନ୍ତି ତାଙ୍କର ମାୟା ହଉଛି ଅତି କଷ୍ଟ ତାକୁ କ୍ରସ କରିବାଟା। କହିଛନ୍ତି, ଦୈବୀ ହି ସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେବଂ ତରନ୍ତି। ତେଣୁ ଯୋଉମାନେ ମୋ ଶରଣରେ ଆସିବେ, ସେମାନେ ଏଇ ଦୁସ୍ତର ଯୋଉ ମାୟା ଅଛି, ଏଇ ଦୁସ୍ତର ମାୟାକୁ ସେମାନେ ଲଙ୍ଘି ପାରିବେ। ତେଣୁ ଆମେ ଯଦି ଭଗବାନଙ୍କ ଭକ୍ତି ଯାଜନ କରିବା, ତାହେଲେ ଆମେ ତାଙ୍କ ଶରଣାପନ୍ନରେ ଆସିଲେ ଆମେ ମାୟାକୁ ମଧ୍ୟ କ୍ରସ କରିଯିବା। ତାପରେ ପ୍ରଭୁପାଦ କହିଲେ ଯେ ଯେହେତୁ ଆମ ଶରୀର ଧରିଛୁ, ଶରୀର ଏବଂ ଆତ୍ମା ପୋଷଣ ପାଇଁ, ଆମର ଶରୀର ପୋଷଣ ପାଇଁ ଆମକୁ କିଛି କାର୍ଯ୍ୟ କରିବାକୁ ପଡିବ। ତାହେଲେ କଣ କାର୍ଯ୍ୟ କରିବାକୁ ପଡିବ? ଭଗବାନଙ୍କ ଶରଣରେ ଆସିବା ଏବଂ ଯୋଉ କାମ ଆମର ଦରକାର, ଭକ୍ତି ପାଇଁ ଯୋଉ ଜିନିଷ ଆମର ଅଛି, ତାପରେ ଆମେ ଯୋଉ ଛଅଟି ପ୍ରତିବନ୍ଧକ ଅଛି, ସେଇ ଛଅଟି ପ୍ରତିବନ୍ଧକ ଆମେ ବର୍ତ୍ତମାନ ନେବା। ହେଲେ ଆମକୁ ଭକ୍ତି କଣ କଣ କରିବାକୁ ପଡିବ? ଆମକୁ ପ୍ରଭୁପାଦ କହିଛନ୍ତି ଯେ ଆମେ ଆମ ଶରୀର ଧାରଣ ପାଇଁ ଆମେ କିଛି କାମ କରିବା। ଏବଂ ଯୋଉ କାମ କି ଆମକୁ ଭଗବାନଙ୍କ ପାଖରୁ ଦୂରେଇ ନ ନେଇକି ଭଗବାନଙ୍କ ପାଖକୁ ନେବ, ତାହେଲେ କୋଉଟା ଆମେ ଫାଷ୍ଟ ତ ଇନ୍ଦ୍ରିୟ ସଂଯମ କରିବା। ଏବଂ ଇନ୍ଦ୍ରିୟ ସଂଯମ କରିବା ଯଦି ନ କଲେ, ତାହେଲେ ଆମର ଅତ୍ୟାହାର ହେବ। ଅତ୍ୟାହାର କୋଉ ଭଳିଆ ହେବ? ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଯୋଉଟା ଅଛି, ବିଭିନ୍ନ ଅତ୍ୟାହାର ହଉଛି ଆମର ଖାଦ୍ୟ। ହୁଏତ ଆମେ ଯାହା ଦରକାର ସେଗୁଡିକ ଖାଇକି ତାଠାରୁ ବେଶୀ ମଧ୍ୟ ଖାଉ, ଅତି ବେଶୀ, ଏବଂ କିମ୍ବା ଅତି ବେଶୀ ଆମେ ପାଣ୍ଠି ସଂଗ୍ରହରେ ଲାଗେ। ଏଇ ପାଣ୍ଠି ସଂଗ୍ରହକୁ, ତେଣୁ ଅତ୍ୟାହାରଟା କେତେ ପ୍ରକାର ହେଇଛି। ପାଣ୍ଠି ସଂଗ୍ରହ ମଧ୍ୟ ଗୋଟିଏ ଅତ୍ୟାହାର। ପାଣ୍ଠି ସଂଗ୍ରହ ଯଦି ଆମେ କରୁଛୁ, ଆମର ଅସୁବିଧା କଣ ହଉଛି ଦେଖନ୍ତୁ। ଅତ୍ୟାହାର ଯଦି ଆମେ ଖାଦ୍ୟ ବେଶୀ ଖାଉଛୁ, ତାହେଲେ ଆମ ଶରୀର ଉପରେ ପ୍ରଭାବ ପକଉଛି, ଆମର ଭକ୍ତି ମଧ୍ୟ ନଷ୍ଟ ହଉଛି। ଆମର ଆଉ ସିଆଡକୁ ଆଉ ଆମେ ଭାବୁଛୁ ଯେ ଆମେ ପ୍ରସାଦ ଖାଉଛୁ, ପ୍ରସାଦ ଖାଉଛୁ ବୋଲି ମଧ୍ୟ ଅତି ବେଶୀ ଖାଇବା କଥା ନୁହଁ। ତାହେଲେ ଆମର ଅତ୍ୟାହାର ଯୋଉ ପାଣ୍ଠି ସଂଗ୍ରହ କରୁଛୁ, ପାଣ୍ଠି ସଂଗ୍ରହ ଫଳରେ ଆମର ଅସୁବିଧା କଣ ହଉଛି? ପାଣ୍ଠି ସଂଗ୍ରହ କଲେ ଆମର ସେ ଆଡକୁ ଆଉ ମନ ନାହିଁ, ଅନ୍ୟ ଆଡକୁ କିଭଳି ଭାବରେ ପାଣ୍ଠି ସଂଗ୍ରହ କିଭଳି ଭାବରେ କରିବି, କିଭଳି ତାର ରକ୍ଷଣାବେକ୍ଷଣ ହେବ, ସେଇ ଦିଗରେ ଆମର ମନଟା ଆସିଯାଏ। ତେଣୁ ସେଇ ଦିଗରେ ଯଦି ଆମର ମନଟା ଆସିଗଲା, ତାହେଲେ ଆମେ ଆଉ ଭକ୍ତି ପଥରେ ଆଗେଇ ପାରିବା ନାହିଁ। ତାହେଲେ ଗୋଟେ ଛୋଟ ଗପ ଅଛି ଯେ ଜଣେ ଗୋଟିଏ ଗାଁରେ ଦୁଇଟି ଘର ଥିଲା, ଗୋଟିଏ ଗରିବ ଘର, ଗୋଟିଏ ଧନୀ ଘର। ସେ ଗରିବ ଘରରେ କେହି ନଥିଲେ। ତାର ପୁଅ, ଗୋଟେ ପୁଅ ଥିଲା ଆଉ ୱାଇଫ, ହଜବେଣ୍ଡ 2 ଜଣ ଥିଲେ। ଏବଂ ସେମାନେ ଯାହା ଦିନରେ ମଜୁରୀ କରିକି ଯାହା ତାକୁ ମିଳୁଥିଲା, ସେଥିରେ ସେ ଚଳୁଥିଲା। କିନ୍ତୁ ସେ ବହୁତ ଶାନ୍ତିରେ, ବହୁତ ଖୁସିରେ ଥିଲା। ଆଉ ସେ ଧନୀ ଲୋକଟା ବହୁତ ବହୁତ ବଡ ବିଜନେସମ୍ୟାନ ଥିଲା, କିନ୍ତୁ ସେତେବେଳେ ମଧ୍ୟ ତାକୁ ରାତିରେ ନିଦ ହଉଥିଲା ନ ହଉନଥିଲା। ସେ ବହୁତ କଷ୍ଟରେ ଥିଲା। ସବୁବେଳେ ସେ ଭାବେ ଯେ ସେ ଲୋକକୁ ଦେଖେ, ସେ ଗରିବ ଲୋକକୁ ସେ ଭାବେ ଯେ ୟା ପାଖରେ କିଛି ନାହିଁ, ସେ କିଭଳି ଭାବରେ ଶାନ୍ତିରେ ରହେ। ତାର ଜଣେ ସାଙ୍ଗକୁ ପଚାରିଲା ଯେ କଣ କରାଯାଇପାରିବ, ସେ କିଭଳି ଶାନ୍ତିରେ ଅଛି? ସେ ସାଙ୍ଗ କହିଲା ଯେ ମୁଁ ଗୋଟେ ଉପାୟ କହୁଛି, ଆଉ ତମେ ସେ ଉପାୟଟା କର। ତାପରେ ଉପାୟଟା କଣ? ତାପରେ ସେ କହିଲେ ଯେ ଆମେ ସେଦିନ ରାତିରେ ଗୋଟିଏ ସୁନା ମୋହର ପକେଇଦବୁ ତାର ଘର ସାମ୍ନାରେ। ସୁନା ମୋହର ସେ ଲୋକ ଦେଖିଲା, ସକାଳୁ ଉଠିକି ଦେଖିଲା ବେଳକୁ ସୁନା ମୋହର ପଡିଛି। ସୁନା ମୋହର ଦେଖିକି ଲୋଭ ଆସିବ। ସୁନା ମୋହର ନେଇକି ଘରେ ରଖିଲା। ଯେହେତୁ ଗୋଟିଏ ସୁନା ମୋହର ପାଇଲା, ସେ ଆର ଦିନ ତାର ଇଚ୍ଛା ହେଲା ଯେ ହୁଏତ ଆଉ ଗୋଟେ ସୁନା ମୋହର ପଡିଥିବ କି। ଏଭଳିଆ ଭାବରେ ଗୋଟେ ଗୋଟେ ସୁନା ମୋହର ପକଉଥାନ୍ତି। ସେ 9ଟି ସୁନା ମୋହର ପକେଇଲେ 9 ଦିନ। ସୁନା ମୋହର, 9ଟି ସୁନା ମୋହର ପାଇବା ପରେ ସେ ଆଉ ତାର କାମ କରିବାକୁ ଆଉ ଇଚ୍ଛା ହେଲା ନାହିଁ। ସିଆଡକୁ ତାର ଇଚ୍ଛା ନଥାଇକି ସେ କଣ କଲା? ସେ ସୁନା ମୋହରକୁ କିଭଳି ଭାବରେ ରଖିବ, ଲୁଚେଇକି ରଖିବ, ଗୋଟେ ଛୋଟ ହାଣ୍ଡି ଭିତରେ ଲୁଚେଇକି ରଖିଲା। ଆଉ ତାପରେ ଭାବିଲା ଯେ 9ଟି ସୁନା ମୋହର ହେଲା, ମୁଁ ଏଥର 10 ନମ୍ବର ସୁନା ମୋହର କିଭଳି ପାଇବି? ଆଉ ଦେଖିଲା ଯେ ରାସ୍ତାରେ ଆଉ ନାହିଁ, ପଡିନାହିଁ। ତାପରେ ସେ 10 ନମ୍ବର ସୁନା ମୋହର ପାଇଁ ସେ ବହୁତ ବହୁତ, ଯାହାକୁ କି ଆମେ ପ୍ରୟାସ କହୁଛୁ, ବହୁତ ପରିଶ୍ରମ କଲା, କଠିନ ପରିଶ୍ରମ କଲା। ଏବଂ 10 ନମ୍ବର ସୁନା ମୋହରଟା କିଭଳି ପାଇବ, ବହୁତ ପରିଶ୍ରମ କଲା ପରେ ଆଣିକି ସେ 9ଟି ସୁନା ମୋହର ପାଖରେ ଆଉ ଗୋଟେ ସୁନା ମୋହର ରଖିଲା। ଏବଂ ତାପରେ ଯେତେବେଳେ ଗଣିବାକୁ ଗଲା, ଆଉ ଗୋଟେ ସୁନା ମୋହର ନାହିଁ, 9ଟି ସୁନା ମୋହର ଅଛି। ସେ ଆଶ୍ଚର୍ଯ୍ୟ ହେଇଗଲା। ତା ସ୍ତ୍ରୀ ଆଉ ପୁତ୍ରଙ୍କୁ ପଚାରିଲା। ତା ସ୍ତ୍ରୀ କହିଲା ଯେ ଏତେ ଗୁଡା ତ ସୁନା ମୋହର ଥିଲା, ସେଥିରୁ ଆମେ ନେଇଗଲୁ ଗୋଟେ, ଆମେ ଆମ ଖର୍ଚ୍ଚ କଲୁ। ତେଣୁ ତାକୁ ତାପରେ ତାକୁ କଷ୍ଟ ହେଲା। ତେଣୁ ଆମେ ଯେତେବେଳେ ଆମର ପ୍ରୟାସ ସେ ଆରମ୍ଭ କଲା, କିନ୍ତୁ ଅତ୍ୟାହାର ଯୋଉଟା ଅଛି, ସେ ଯେହେତୁ ବେଶୀ ପାଣ୍ଠି ସଂଗ୍ରହ ପାଇଁ ଇଚ୍ଛା ହେଲା, ତେଣୁ ତାକୁ ସେଇ ଜିନିଷ ତାକୁ କଷ୍ଟ ହେଲା। ଏବଂ ସେ ଆଉ ସେଥିପାଇଁ କିଭଳି କଷ୍ଟ ହେଲା, ତାର ଆଉ ଯୋଉ ଜିନିଷ ତାର କରିବା କଥା, ସେଇ ଜିନିଷକୁ ତାର ଇଚ୍ଛା ହେଲା ନାହିଁ। ତେଣୁ ଅତ୍ୟାହାରଟା ବହୁତ ଖରାପ। ଅତ୍ୟାହାରଟା ବିଭିନ୍ନ ପ୍ରକାର ଆମକୁ କଷ୍ଟ ଦିଏ। ଏବଂ ଆମେ ଅତ୍ୟାହାରରେ ଯଦି ପଡିଲେ, ତାହେଲେ ଆମେ ତାପରେ ଅତ୍ୟାହାରଟା କଣ ହୁଏ? ଅତ୍ୟାହାରରେ ଯଦି ଆମେ ପଡିଲେ, ତାହେଲେ ସେଟା ବର୍ତ୍ତମାନ ଯୋଉଟା ପ୍ରୟାସ କରିଥିଲା ସେ ଲୋକଟା, ପ୍ରୟାସଟା କି ଜିନିଷଟା? ପ୍ରୟାସ ହଉଛି ଯଦି ଆମେ ଆର୍ଥିକ ଅଭିବୃଦ୍ଧି ପାଇଁ, ଯୋଉଟା ଭଗବାନଙ୍କ ପାଇଁ ନୁହେଁ, ଭକ୍ତି ପଥ ପାଇଁ ଯୋଉଟା କି ପ୍ରତିବନ୍ଧକ, ଆର୍ଥିକ ଅଭିବୃଦ୍ଧି ପାଇଁ ଆମେ ଯୋଉଟା ଚେଷ୍ଟା କରିବା, ଆଧ୍ୟାତ୍ମିକ ଜୀବନରେ ଯୋଉଟା ପ୍ରତିବନ୍ଧକ କରିବା, ସେଟାକୁ ଚେଷ୍ଟା କରିବା, ତାହେଲେ ଆମେ କଣ କରିବା? ସେ ପ୍ରୟାସଟା ଜାରି ରଖ। ପ୍ରୟାସଟା କୋଉ ଜିନିଷ? ଯୋଉ ଜିନିଷ ପାଇବାକୁ କଷ୍ଟ ଥାଏ, ଯୋଉଟା କି ଭୌତିକ ଆନନ୍ଦ ଦିଏ କିନ୍ତୁ ପାଇବାକୁ ବହୁତ କଷ୍ଟ ଥାଏ, ତାକୁ ଆମେ ଯେତେବେଳେ ଚେଷ୍ଟା କରିବା ପାଇବା ପାଇଁ, ସେଇଟା ହଉଛି ଆମର ପ୍ରୟାସ ହେଇଥାଏ। ତେଣୁ ଆମେ ଯଦି ପ୍ରୟାସ କରିବା, ତାହେଲେ ଆମେ ଆଉ ବେଶୀ ପ୍ରୟାସ କଲେ ଆମକୁ ପ୍ରଭୁପାଦ ଯୋଉ କହୁଛନ୍ତି, ଆମର ସିମ୍ପଲ ଲାଇଫଟା ଅଛି, ସିମ୍ପଲ ଲିଭିଂ ଆଉ ହାଇ ଥିଙ୍କିଂ, ଆମେ ସେଥିରେ ଆଉ ଆମକୁ ସେଇଟା ଆଉ ଆସିବନି। ଆମର ଭକ୍ତିଟା ନଷ୍ଟ ହେଇଯିବ। ଆମକୁ ରୂପ ଗୋସ୍ୱାମୀ କିଭଳି ଆମର ଭକ୍ତିରେ ବାନ୍ଧି ରହିବା, ଭକ୍ତି କିପରି ଆସିବ, ସେଇ ଜିନିଷ ଆମକୁ ସେଥିପାଇଁ ଶିଖେଇଛନ୍ତି। ଆମେ ସେଟାକୁ କରିପାରିବା ନାହିଁ। ତାହେଲେ ପ୍ରୟାସରେ ଯଦି ଆମେ କଲେ, ପ୍ରୟାସ କରିବା ପରେ ଆମର କଣ ହବ? ଅତ୍ୟାହାର ଗଲା ଯେ ଅର୍ଥ ବହୁତ ଆସିଲା, ତାପରେ ଅତ୍ୟଧିକ ପ୍ରୟାସ ଫଳରେ ଆମର ଭଗବାନଙ୍କ ପାଖରୁ ଆମେ ଭୁଲିଯିବା। ଏଇଠି ଗୋଟେ ସୁନ୍ଦର ଉଦାହରଣ ଦିଆଯାଇଛି ଯେ କିଭଳି ଭାବରେ ମଣିଷ ପ୍ରୟାସ ବହୁତ ଗୁଡା ଅଛି। ମଣିଷ ସକାଳୁ ଉଠିକି ରାତି ପର୍ଯ୍ୟନ୍ତ ଆଜିକାଲି ଯୋଉ କାମ କରୁଛନ୍ତି, ସକାଳୁ 6ଟାରୁ ଯାଇକି ରାତି 10ଟା ପର୍ଯ୍ୟନ୍ତ ସେମାନେ ଯାଇକି କାମ କରିବେ କଣ ପାଇଁ? ଜୀବନରେ ଦିନ ସାରା କାମ କରିବେ ଆଉ ରାତିରେ ଆସିକି ଶୋଇବେ ସେମାନେ, ଆଉ କିଛି ନାହିଁ। ସେଇଟା ହଉଛି ପ୍ରୟାସ। ତାହେଲେ ଭଗବାନଙ୍କ ଆଉ କେତେବେଳେ ସେମାନେ ମନେ ପକେଇବେ? କିଭଳି ଭାବରେ ସେମାନେ ଭଗବାନଙ୍କୁ ମନେ ପକେଇବେ? କିଭଳି ଭାବରେ ସେମାନେ ଆଉ ଆଉ କୌଣସି ଜିନିଷ କରିପାରିବେ? ଆଉ କିଛି ଜିନିଷ ସେମାନେ ବୁଝିପାରିବେ? ପ୍ରୟାସ ଭିତରେ ଆମେ, ତେଣୁ ଆମେ ପ୍ରୟାସରେ ବହୁତ କଷ୍ଟ ପାଇଥାଉ। ପ୍ରୟାସଟା କିଭଳି ଭାବରେ, ପ୍ରୟାସ ଯଦି ସେ କରିବ, ପ୍ରୟାସ କରିବ, ତାପରେ ତାପରେ କଣ ହେଲା? ତାର ପ୍ରୟାସ ଦ୍ଵାରା ସେ ଆଉ କୌଣସି ଜିନିଷକୁ ମଧ୍ୟ ଭାବିବ ନାହିଁ ଏବଂ କିଭଳି ଭାବରେ ଭଗବାନଙ୍କୁ ମନେ ନ ପକେଇକି ସେ କିଭଳି ଭାବରେ ଅନ୍ୟ ଜିନିଷ ଆଡକୁ ଡାଇଭର୍ଟ ହେଇଯାଉଛି ବା ତାର ମନଟା ଯାଉଛି, ସେଥିରେ ସେ ମନେ ଏବଂ ସେ କଣ କରିବ? ତାପରେ ଆମେ ଯଦି ପ୍ରୟାସ ଆମର କିଭଳି ଭାବରେ ଆମର ହେବା ଉଚିତ, ଆମକୁ ଏଇ ପ୍ରୟାସ ପାଇଁ ଆମକୁ କି କି ଜିନିଷ କରିବାକୁ, ଆମକୁ କୋଉ କୋଉ ଜିନିଷ ଆମର କରିବାକୁ ପଡିବ? ଆମକୁ ଆମେ ନିଜେ ହଉଛେ ଦାସ, ଏଇ ଜିନିଷଟା ଆମର ଆସିବା କଥା। ଆମେ ସବୁବେଳେ ଭାବୁଛୁ ଯେ ଆମେ ପ୍ରକୃତିକୁ ଆମେ ସବୁବେଳେ ଇଚ୍ଛା ଅନୁସାରେ ବ୍ୟବହାର କରିବା, କିନ୍ତୁ ଆମେ ଯେ ଭଗବାନଙ୍କର ଦାସାନୁ ଦାସ ଏବଂ ଚିରନ୍ତନ ଦାସ, ସେଇ ଜିନିଷଟା ଆମେ ଭୁଲି ଯାଉଛୁ। ତେଣୁ ଆମକୁ ସେଇ ଜିନିଷକୁ ମନେ ପକେଇବାକୁ ପଡିବ ଏବଂ ଆମେ ସେବା କରିବା। ଯଦି ଆମେ ଭଗବାନଙ୍କୁ ଦାସ ବୋଲି ଭାବିବା, ତାହେଲେ ଆମେ ଆମର ସେବା ମନୋବୃତ୍ତି ଆସିବ। ଆମେ ସେବା କରିବା, ସେଥିରେ ଆମର ମନ ଏବଂ ଇନ୍ଦ୍ରିୟକୁ ଆମେ ସେଥିରେ ଲଗେଇବା କଥା। ଅଯଥା ସେଥିରେ ମଣିଷ ଜୀବନର ଚରମ ଏବଂ ପରମ ଲକ୍ଷ୍ୟ ହେବା କଥା ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଆମର ପ୍ରକୃତ ଧର୍ମ ପାଳନ କରିବା ପାଇଁ। ପ୍ରକୃତ ଧର୍ମ କଣ? ପ୍ରକୃତ ଧର୍ମ ହଉଛି ଭଗବାନଙ୍କୁ କିଭଳି ଆମେ ମନେ ପକେଇବା ଏବଂ ଭଗବାନଙ୍କ ଧାମକୁ କିଭଳି ଫେରିଯିବା, ସେଥିପାଇଁ ଆମେ ଆଗେଇବା କଥା। କିନ୍ତୁ ଆମେ ସେଇ ଜିନିଷ ନ କରିକି ଅଯଥା ପ୍ରୟାସ କରୁଛୁ ଏବଂ ଭଗବାନଙ୍କୁ ନ ଭୁଲି, ଭଗବାନଙ୍କୁ ଭୁଲି ଯାଇକି ଅନ୍ୟ କାମରେ ବ୍ୟସ୍ତ ରହୁଛୁ, ଅଯଥା ପ୍ରୟାସ କରୁ। ତାପରେ ଆସିଲା 3 ନମ୍ବରଟା ହଉଛି ପ୍ରଜଳ୍ପ। ପ୍ରଜଳ୍ପ କୋଉ ଜିନିଷଟା? ଯୋଉଟା କି ଅନାବଶ୍ୟକ କଥାବାର୍ତ୍ତା ବା ନିରର୍ଥକ କଥାବାର୍ତ୍ତା। ପ୍ରଜଳ୍ପ ଯଦି ଆମେ କରିବା, ଯଦି ଆମେ ପ୍ରୟାସ କଲେ, ତାପରେ ଆମର କଣ ଆସିଲା? ଆମେ ଆଉ ଯୋଉ ସାଙ୍ଗ ଆମେ କରୁଛୁ, ଯାହା ଯୋଉମାନଙ୍କ ସାଙ୍ଗରେ ରହୁଛୁ, ସେମାନଙ୍କ ସହିତ ଆମେ କଣ କରିବା? ବିଭିନ୍ନ ପ୍ରକାର ପ୍ରଜଳ୍ପ କରିବା। ପ୍ରଜଳ୍ପ ମଧ୍ୟ 3 ପ୍ରକାର ଥାଏ। ଗୋଟିଏ ପ୍ରଜଳ୍ପ ହଉଛି, 3 ପ୍ରକାର ପ୍ରଜଳ୍ପରେ କୁହାଯାଇଛି, ଲାଷ୍ଟ ଥାର୍ଡ ଲେଭେଲର ପ୍ରଜଳ୍ପ ହଉଛି ସବୁବେଳେ ଅନ୍ୟମାନଙ୍କ ବିଷୟରେ ଗଳ୍ପ କରିବା, ଅନ୍ୟମାନଙ୍କ ଦୋଷ ଦେଖିବା, ଅନ୍ୟମାନଙ୍କୁ ସମାଲୋଚନା କରିବା, ଅନ୍ୟମାନେ ସେମାନେ କି କଣ କରୁଛନ୍ତି, ହୁଏତ ସେମାନେ ଭକ୍ତ ହେଇଥାନ୍ତୁ କିମ୍ବା ଅଭକ୍ତ ହେଇଥାନ୍ତୁ, ସେମାନଙ୍କ ବିଷୟରେ ଗପ କରିବା। ଏଇଟା ହଉଛି ଥାର୍ଡ ଲେଭେଲର ପ୍ରଜଳ୍ପ କଥାବାର୍ତ୍ତା। ତାପରେ ଆଉ ଗୋଟେ କଥାବାର୍ତ୍ତା ହଉଛି 2 ନମ୍ବର କଥା ହଉଛି, 2 ନମ୍ବର ସେକେଣ୍ଡ ଗ୍ରେଡ ଯୋଉଟା କୁହାଯାଏ, ସେଇଟା କୋଉ ବିଷୟରେ କଥାବାର୍ତ୍ତା ହଉଛି, ଆମେ କେତେବେଳେ କୋଉ ଘଟଣା ଘଟିଲା, କୋଉ ଜିନିଷ ହେଲା, ସେଇ ବିଷୟରେ ଆମେ ଗଳ୍ପ କରିବା। କିନ୍ତୁ ଫାର୍ଷ୍ଟ ଲେଭେଲର ଗଳ୍ପ ହଉଛି, ଫାର୍ଷ୍ଟଟା ହଉଛି ଯୋଉଟା କି ଆମେ ଭଗବାନଙ୍କ ବିଷୟରେ ଗଳ୍ପ ହେବା ଏବଂ ଆଧ୍ୟାତ୍ମିକ ବିଷୟରେ ଆମେ କଥା ହେବା। ତେଣୁ ଆମେ ଯେତେବେଳେ ପ୍ରଜଳ୍ପ କରିବା, ଆମକୁ ସେତେବେଳେ ଆମର ଅଛି ଯେ ଆମେ ଆଉ କୌଣସି ଏଇ ପ୍ରଜଳ୍ପଟା ଆମକୁ ବହୁତ ଅପରାଧ ମଧ୍ୟ କରିବାକୁ ଦିଏ। ଆମେ ଯଦି ଗଳ୍ପ କରୁଛେ, ଗପ କରୁଛେ, ବିଭିନ୍ନ ପ୍ରକାର ଗପ କରୁଛେ, ଯୋଉଟା କି କୌଣସି ଆବଶ୍ୟକ ନାହିଁ, ସେ ବିଷୟରେ ଆମେ ଗପ କରିବେ। ଯେହେତୁ ଆମର ଭଗବାନଙ୍କ ବିଷୟରେ ଆମର ଧାରଣା ନାହିଁ, ଭଗବାନଙ୍କ ପାଖକୁ ଯିବାକୁ ଆମର ଇଚ୍ଛା ନାହିଁ, ଆମେ ଯେହେତୁ ଭୂତ ପ୍ରକୃତିକୁ ଉପଭୋଗ କରିବାକୁ ଚାହୁଁଛେ, ତେଣୁ ଆମର ଯୋଉ ଅତ୍ୟାହାର ହେଲା, ପ୍ରୟାସ ହେଲା, ତାପରେ ଆମେ କିଭଳି ଭାବରେ ସମସ୍ତଙ୍କ ସାଙ୍ଗରେ ଆମେ ଯଦି ଆସିଲେ ଗପ କଲେ କିଭଳି ଭାବରେ ସେଇଗୁଡିକ ଆମର ପୂରଣ ହେଇପାରିବ, ସେଇ ବିଷୟରେ ଆମର ଗଳ୍ପ ଚାଲେ। ଏବଂ ଆମେ ସେଥିପାଇଁ ଦରକାର ପଡ଼ିଲେ ଆମେ ମିଛ ମଧ୍ୟ କହିଥାଉ, ଦରକାର ପଡ଼ିଲେ ଆମେ ବିପଦପୂର୍ଣ୍ଣ ବିଷୟ କହିକି ଆମେ ଆମର ଭକ୍ତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାଉ ଏବଂ ସାଂସାରିକ ପଦାର୍ଥରେ ଆଉ ଟିକେ ଟିକେ ଆମେ ଲାଗିଯାଉ। ତେଣୁ ଅନ୍ୟମାନଙ୍କୁ ନିନ୍ଦା କରିବାଟା ମଧ୍ୟ ଭାରି କଷ୍ଟ। ଏବଂ ସବୁଠୁ ହଉଛି ଅପରାଧ ହଉଛି, ଏ ଅପରାଧ ବିଷୟରେ ଆମେ ଯଦି ଭକ୍ତ ମାନଙ୍କ ବିଷୟରେ ଯଦି ଆମେ ବିଭିନ୍ନ ଗଳ୍ପ କରିବା, ନିନ୍ଦା କରିବା, ତାହେଲେ ତାକୁ କୁହାଯାଏ ମତ ହସ୍ତିର ଅପରାଧ ଭଳିଆ ବା ମତ ହସ୍ତି ଭଳିଆ। ଆମେ ଭକ୍ତ ମାନଙ୍କର ଅପରାଧ କରିବା, ବୈଷ୍ଣବ ଅପରାଧ ଯଦି କରିବା, ତାହେଲେ ଏଭଳିଆ ସୁନ୍ଦର ଭାବରେ ଗୋଟେ ଉଦ୍ୟାନ ଥିବ, ବଗିଚା ଥିବ, ତାକୁ ଯାଇକି ହାତୀ ଯାଇକି ତଳି ଚକଟିକି ମାଡିଦବ, ଠିକ ସେଇଭଳିଆ ସୁନ୍ଦର ଭାବରେ ଭକ୍ତି ଲତା ଟା ଉଠିଥିବ, ଆମେ ଭକ୍ତି କରୁଥିବା, କିନ୍ତୁ ଯଦି ବୈଷ୍ଣବ ଅପରାଧ କଲେ, କୌଣସି ବୈଷ୍ଣବ ବିଷୟରେ ଯଦି ଆମେ ଆଲୋଚନା କଲେ, ତାହେଲେ ଆମର ସେଇ ଭକ୍ତିଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ତେଣୁ ତାକୁ କୁହାଯାଏ ସେଟା ପ୍ରଜଳ୍ପ। ସେଇ ବିଷୟରେ ଆମେ କଥା ନୁହେଁ କି ଭଗବାନଙ୍କ ବିଷୟରେ, ଯୋଉଟା କି ଆମେ ଭଗବାନଙ୍କ ପାଖକୁ ପହଞ୍ଚୁ। ଭଗବାନ କେବଳ ଆମେ ଭଗବାନଙ୍କ ବିଷୟରେ ଆଲୋଚନା କରିବାଟା, ଭଗବାନଙ୍କ ବିଷୟରେ ଆମେ ଜପ କରିବା, ଭଗବାନଙ୍କ ବିଷୟରେ ଆମେ ପୁସ୍ତକ ପଢିବା, ଏହା ଦ୍ଵାରା ଆମର ସମୟ କଟିବା। ପ୍ରଜଳ୍ପରେ ଆମର ବୃଥା ସମୟ ମଧ୍ୟ ନଷ୍ଟ ହେଇଯାଏ, ଯୋଉ ସମୟଟା ଆମେ ଭଗବାନଙ୍କୁ ଦେଇଥିବା। ମଣିଷ ଜୀବନ ଏତେ କଷ୍ଟରେ ଆମେ ପାଇଛୁ, ଯୋଉ ସମୟଟା ଆମେ ଭଗବାନଙ୍କ ପାଇଁ ଦେଇଥାନ୍ତେ, ସେଇ ସମୟକୁ ଆମେ ଅଯଥା ଗଳ୍ପ କରିକି, ଅଯଥା ଗପ କରିକି। ଏଇଟା ଗୋଟେ ରୋଗ। ଯଦି ଆମେ ଜଣେ ଚାହୁଁନଥିବ ମଧ୍ୟ, ଯଦି ଜଣେ ଆସିଗଲା ଯେ ଗପ କରିବା ପାଇଁ ବା ସାଙ୍ଗ ହେଇଗଲେ, ତାହେଲେ ଗଳ୍ପଟା ଆରମ୍ଭ ହେଇଯାଏ। ଯୋଉ ବିଷୟରେ କଥା ହେବା କଥା ନୁହେଁ, ସେଇ ବିଷୟରେ କଥା ହେଇକି ତାପରେ ହୁଏତ ଆମେ ଭାବିବା ଯେ ମୁଁ ଏଇଭଳିଆ କଥା ହେଇନଥାନ୍ତି। କିନ୍ତୁ ଏଇଗୁଡିକ କୋଉଠୁ ହୁଏ? ପ୍ରଜଳ୍ପ ମଧ୍ୟ ଆମର ଇନ୍ଦ୍ରିୟର କଣ୍ଟ୍ରୋଲ ବିନା ବା ନିୟନ୍ତ୍ରଣରେ ନଥିବା ହେତୁ ଆମର ଜିହ୍ବା ଆମକୁ ବାଚ ବେଗ ଯୋଉଟା ଏଇଭଳିଆ ଗପ କରିବାକୁ ଦିଏ। ତାପରେ ଆମେ ଦେଖିଲେ ପ୍ରଜଳ୍ପ ସବୁଠୁ ଆସିଲା ନିୟମ ଗ୍ରହଣ ବା ଅବଜ୍ଞା। ହେଲେ ନିୟମ ଗ୍ରହଣଟା ଏଇଟା ଯୋଉଟା ଅଛି, ନିୟମ ଶାସ୍ତ୍ର ବିଧି ଅନୁସାରେ ଆମେ ଶାସ୍ତ୍ର ବିଧିକୁ ମାନିବା। ଏବଂ ଶାସ୍ତ୍ର ବିଧିକୁ ଯଦି ମାନିଲେ, ତାହେଲେ ତାର ଦୁଇଟି ଯୋଉ ଅର୍ଥ ଅଛି, ନିୟମ ଶାସ୍ତ୍ର ନିୟମ ଅନୁସାରେ, ଶାସ୍ତ୍ର ନିୟମ ଅନୁସାରେ ଆମେ ଭକ୍ତି ପାଇଁ ଯୋଉ ଯୋଉ ଜିନିଷ ଦରକାର, ସେଇ ଜିନିଷକୁ ଆମେ ପାଳନ କରିବା, ଶାସ୍ତ୍ରର ବିଧିକୁ ପାଳନ କରିବା। କିନ୍ତୁ ଆମେ ଯଦି ଶାସ୍ତ୍ର ବିଧିକୁ ପାଳନ କରୁଛେ ବୋଲିକି ଭାବିବା ଏବଂ ଯୋଉଟା ଆମର ସାଙ୍ଗେ ସାଙ୍ଗେ ଆମେ ଦେଖିବା ଯେ ଶାସ୍ତ୍ରରେ ଲେଖା ହେଇଛି ଯେ ତମେ ଯଦି ଏଇଭଳିଆ ଉପବାସ କର, ଯୋଉଟା କି ପ୍ରକୃତିରେ ତାର ଅର୍ଥଟା ଆମେ ବୁଝି ନଥିବା, ତାହେଲେ ଆମେ ଯଦି ସେଇ ଜିନିଷକୁ ପାଳନ କରିବା ବା ଫଲୋ କରିବା, ତାହେଲେ ସେଇଟା ଆମକୁ କଣ କରିବ? ଅତ୍ୟଧିକ ଆସକ୍ତି। ସେଇ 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 ବିଧିକୁ ପାଳନ କରିବା ପାଇଁ ଯଦି ଆମେ ଅତ୍ୟଧିକ ଆସକ୍ତି ବା ଅତ୍ୟଧିକ ଆଗ୍ରହ ବଢିଲେ, ତାହେଲେ ସେଇଟା ଆମକୁ କଣ କରିବ? ସେଇଟା ମଧ୍ୟ ଆମର ଭକ୍ତିକୁ, ଭକ୍ତି ପଥରେ ପ୍ରତିବନ୍ଧକ ହେବ। ତେଣୁ ଆମେ ଯଦି ଜଣେ କହୁଛେ ଏକାଦଶୀ ପାଳନ କରିବ ବୋଲି, ଏକାଦଶୀ ପାଳନ କରିବାକୁ ଯାଉଛି, କିନ୍ତୁ ତାର ଅର୍ଥଟା ସେ ଜାଣି ନାହିଁ। କହୁଛି ଏକାଦଶୀର ଅର୍ଥ ହଉଛି ଏକାଦଶୀ ଦିନ ଉପବାସ, ଭଗବାନଙ୍କ ପାଖରେ ବାସ କରିବା କଥା। କିନ୍ତୁ ଏକାଦଶୀର ଅର୍ଥ ସେମାନେ ନ ଜାଣିକି ଏକାଦଶୀ ଦିନ ବିଭିନ୍ନ ପ୍ରକାରର ଖାଦ୍ୟ ସେମାନେ, ହୁଏତ ସେଇଟା ଶସ୍ୟ ହେଇନପାରେ କିମ୍ବା ଅନ୍ୟ ଜିନିଷ ଖାଦ୍ୟ ହୋଇପାରେ, ସେଗୁଡିକ ବିଭିନ୍ନ ପ୍ରକାର ଖାଦ୍ୟ, ବିଭିନ୍ନ ପ୍ରକାର ପ୍ରସାଦ ତିଆରି କରିବାରେ ଯଦି ଆମର ସମୟ ଯିବ ଏବଂ ଆମେ ଯଦି ସେଇ ଜିନିଷ କରିବା ଏବଂ ଭଗବାନଙ୍କର ଯଦି ଆମେ ଜପ ନ କରିବା, କୌଣସି ଶାସ୍ତ୍ର ନ ପଢିବା, ଭଗବତ ଗୀତା ଭାଗବତମ ନ ପଢିବା, ତାହେଲେ ସେଇଟା ଆମକୁ ନିୟମଟା ଆମର ପ୍ରକୃତି ଆମେ ନିୟମ ଗ୍ରହଣ କରିଛୁ ବୋଲି ଧରାଯିବନି। କିମ୍ବା ଆଉ ଗୋଟେ ଜିନିଷ ନିୟମ ଅଗ୍ରହ, ଅଗ୍ରହ ଅଗ୍ରାହ୍ୟ, ଯୋଉଟା ଆମେ ନିୟମକୁ ପାଳନ ନ କରିବା, ବିଧି ବିଧାନକୁ ଆମେ ଲଙ୍ଘନ କରୁଛୁ, ଜାଣିକରି ଅବହେଳା କରୁଛୁ। ତାହେଲେ ତା ଭିତରେ ଆଉ ଗୋଟେ ଜିନିଷ ମଧ୍ୟ ଅଛି। ପ୍ରଭୁପାଦ ବହୁତ ସୁନ୍ଦର ଭାବରେ କହିଛନ୍ତି ଯେ ବୈଷ୍ଣବ ମାନଙ୍କ ପାଇଁ, ଆମେ ଭକ୍ତି ପଥରେ ଅଛୁ, ଆମ ପାଇଁ କୋଉ ଜିନିଷ ଗ୍ରହଣ କରିବା କଥା। ଆମେ ଯୋଉଟା ଆମର ଚାରି ନିୟମ ଅଛି, ଚାରିଟି ନିୟମ ଆମର କଣ ଅଛି? ଆମେ ହଉଛି ନିଶା ଠାରୁ ଦୂରରେ ରହିବା କଥା, ମାଂସ ଆହାର ଠାରୁ ଦୂରରେ ରହିବା କଥା ଏବଂ ସ୍ତ୍ରୀ ସଙ୍ଗ, ଯୋଉଟା କି ଅବୈଧ ସ୍ତ୍ରୀ ସଙ୍ଗ କରିବା କଥା ନୁହଁ। ଏଇଭଳିଆ ଆମେ ଯଦି କରୁଛେ, ତାହେଲେ ଆମେ କଣ କରିବା? ଆମେ ନିୟମକୁ ମାନୁନାହୁଁ। ତେଣୁ ଏଇ ନିୟମ ଯୋଉଟା ଭଗବାନଙ୍କ ପାଖକୁ ଆମକୁ ନେବ, ସେଇ ନିୟମ ଗୁଡିକ ଆମେ ମାନିବା କଥା। ତାହେଲେ ଆମେ କଣ କରିବା? ତାହେଲେ ଆମର ଯଦି ନ ମାନିବା, ତାହେଲେ ଭଗବାନଙ୍କ ପାଖରୁ ଆମେ ରଖିବା, ଆମର ଭକ୍ତିଟା ନାଶ ହେଇଯିବ, ଭକ୍ତି ବିନାଶ। ତାପରେ ଆସିଲା ନିୟମାଗ୍ରହ ପରେ ଆମର ତାପରେ ଆସିଲା ଯେ ଜନସଂଘ, ଜନସଂଘ ଯୋଉଟା କି ସାଧୁ ସଂଘ ହୁଏ, ଅସାଧୁ ସଂଘ ହୁଏ। ଏଇ ପାଖରେ ଅସାଧୁ ସଂଘ କୁହାଯାଇଛି। ଜନସଂଘ ଅର୍ଥ ହଉଛି ଶାରୀରିକ ସଂଘ। ବିଭିନ୍ନ ପ୍ରକାର ସଂଘ ଅଛି। ସାମାଜିକ ବ୍ୟକ୍ତି ମାନେ, ପ୍ରଭୁପାଦ କହିଛନ୍ତି ଯେ ବିଭିନ୍ନ ପ୍ରକାର ସଂଗଠନ ସମସ୍ତେ କରନ୍ତି। ସେମାନେ ଯୋଉମାନେ ବିଜନେସ ମ୍ୟାନ ହେଲେ, ସେମାନେ ବଣିକ ସଂଘ କରନ୍ତି। ଯୋଉମାନେ ଓକିଲାତି କରୁ ସେମାନେ, ସେମାନଙ୍କର ବିଭିନ୍ନ ସଂଘ ଅଛି। ବିଭିନ୍ନ ଚାକିରିରେ ଯୋଉମାନେ ଅଛନ୍ତି, ସେମାନଙ୍କର ସଂଘ ଅଛି। ହେଲେ ଆମର ନିଜର ସୁବିଧା ପାଇଁ ଆମକୁ ଯୋଉଟା ସୁବିଧା ହଉଛି, ଆମେ ସେଇ ସଂଘ ଗୁଡିକ, ବିଭିନ୍ନ ପ୍ରକାର ସଂଘ କରୁଛୁ। ହେଲେ ଏଇ ଯୋଉ ସଂଘ ଗୁଡିକ କରୁଛୁ, ଏଇ ପାଖରେ ବହୁତ ସୁନ୍ଦର ଭାବରେ କହିଛନ୍ତି ପ୍ରଭୁପାଦ ଯେ ବିଭିନ୍ନ ପ୍ରକାର ସଂଘ କରିବାଟା, ଯେହେତୁ ମଣିଷ ସୋସିଆଲ ଏନିମଲ, ସାମାଜିକ ଜୀବନ ତାଙ୍କର ଅଛି, ସେମାନେ ବିଭିନ୍ନ ପ୍ରକାର ସଂଘ କରନ୍ତି। କିନ୍ତୁ ସେ ସଂଘର ଯୋଉ ଉଦ୍ଦେଶ୍ୟ ଅଛି, ସେଇଟା ବୁଝିବା କଥା। ପ୍ରକୃତିରେ କୁହାଯାଏ ଯେ a man is known by his the company he keeps. କୋଉ ସଂଘ କରୁଛି, କୋଉ ଭଳିଆ ସଂଘ କରୁଛି, ସେଥିପାଇଁ ଆମେ ସେଇ ଜିନିଷକୁ ଦେଖିବା କଥା। ଆମର ଯୋଉ ସଂଘ କରୁଛୁ, ସେ ସଂଘଟା ହୁଏତ ଆମକୁ ବନ୍ଧନରେ ମଧ୍ୟ ପକେଇ ପାରେ କିମ୍ବା ଆମକୁ ମୁକ୍ତି ମଧ୍ୟ ଦେଇପାରେ। ଯୋଉ ସଂଘ କରୁଛୁ ଆମେ, ଶାରୀରିକ ବନ୍ଧନରେ ବାନ୍ଧିପାରେ। ଆମେ ଯଦି ଅଭକ୍ତ ମାନଙ୍କ ସହିତ ସଂଘ ହେବା, ଆମକୁ ଆମେ ଯଦି ସେଇଭଳିଆ ସଂଘ ହେବା, ତାହେଲେ ଆମର ସେଠି କଣ ହେବ? ପ୍ରଜଳ୍ପ ହେବ। ବିଭିନ୍ନ ପ୍ରକାର ଲୋକ ଥିବେ, ସେମାନେ ବିଭିନ୍ନ ପ୍ରକାର ଆଲୋଚନା ହେବ। ସିଏ କହିବ ଯେ ଏଇ ଜିନିଷଟା କଲେ ବିଭିନ୍ନ ପ୍ରକାର ଆର୍ଥିକ ଅଭିବୃଦ୍ଧି ହେବ। ତାହେଲେ ଆମେ ସେଥିରେ ଲାଗିଲେ ପ୍ରଜଳ୍ପ ମଧ୍ୟ ବଢିବ, ପ୍ରଜଳ୍ପ ସହିତ ପ୍ରୟାସ ମଧ୍ୟ ବଢିବ। ପ୍ରୟାସ ଯଦି ହେଲା, ତାହେଲେ ଅତ୍ୟାହାର ହେବ। ଏଇଭଳିଆ ଭାବରେ ଆମକୁ ସେ ବନ୍ଧନରେ ଆଉ ଜନ୍ମ ମୃତ୍ୟୁର ଯୋଉ ଆମର ଯୋଉଟା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଚାରିଟି ଯୋଉ ଆମର ମଣିଷ ଜୀବନରେ ଯୋଉ କଷ୍ଟ ଅଛି, ଜୀବନର କଷ୍ଟ ଅଛି, ସେଇଥିରେ ଆମେ ପୁଣି ଥରେ ଘୁରି ବୁଲିବା ଏବଂ ଆମକୁ ସେଇଟା ବନ୍ଧନ କାରଣ ହେଇଯିବ। କିନ୍ତୁ ଆମର କୋଉଟା ହେବା କଥା? ମୁକ୍ତି ମଧ୍ୟ ଦେଇପାରେ। କିଭଳିଆ ଭାବରେ? ଆମେ ଯଦି ପ୍ରଭୁପାଦ, ଇସ୍କନ, ପ୍ରଭୁପାଦ ଏତେ ଦୟାମୟ, ଏତେ ଦୟାଳୁ ଥିଲେ, କୃପାଳୁ ଥିଲେ, ସେ ଆମ ପାଇଁ ଇସ୍କନ ସୃଷ୍ଟି କରିଛନ୍ତି ବା ଯୋଉଟା କି କୃଷ୍ଣ ଚେତନା ସଂଘ ସୃଷ୍ଟି କରିଛନ୍ତି, ଯୋଉଥିରେ କି ସମସ୍ତଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ ଏବଂ ଆସ୍ତେ ଆସ୍ତେ ସେମାନେ ଚେତନାଟା ମାର୍ଜନ ବା ଶୁଦ୍ଧ ହେବ, ବିଶୁଦ୍ଧ ହେବ ଏବଂ ସେମାନେ କି ଭଗବାନଙ୍କ ପାଖକୁ ଯିବା ପାଇଁ ଯୋଗ୍ୟ ହେଇପାରିବେ। ତେଣୁ ଏଇ ପ୍ରକାର ଦୁଇଟି ଆମର ତାର ଉଦ୍ଦେଶ୍ୟ ଅଛି। ଗୋଟିଏ ହଉଛି ଜଣେ ହୁଏତ ମୁକ୍ତିରେ ମୁକ୍ତି ପାଇପାରେ କିମ୍ବା ଜଣେ ବନ୍ଧନ। ମୁକ୍ତି ଯଦି ପାଇବ, ତାହେଲେ କୋଉ କୋଉ ଉପାୟ କରିବ? ଭକ୍ତ ମାନଙ୍କ ପାଇଁ ପ୍ରକୃତିରେ ମୁକ୍ତି ପାଇବା ପାଇଁ ସବୁଠୁ ଯୋଉଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଭାବୁଛେ, ଆମେ ସାଧୁ ସଙ୍ଗ ଯଦି କଲେ, ସାଧୁ ସଙ୍ଗ ଯଦି ଆମେ ପାଇଲେ, ତାହେଲେ କିଭଳି ଭାବରେ ଆମେ ସାଧୁ ସଙ୍ଗରେ ଆମେ ଥିଲେ ବୋଲି ଆମେ ବର୍ତ୍ତମାନ କିଭଳିଆ ହଉଛି? ଆମର କୃଷ୍ଣ ଚେତନା ସଂଘଟା ଆମକୁ କଣ ଦେଇଛି? ସଙ୍ଗ ଦଉଛି, ସାଧୁ ସଙ୍ଗ ଦଉଛି। ଏବଂ ଆମର ମେଙ୍ଗଲୋର ଇସ୍କନ ତରଫରୁ ଆମେ ଯୋଉ ଏନ୍ଏନଡି ପ୍ରଭୁଙ୍କର ଦୟାରୁ ଯୋଉ ଅନଲାଇନ କ୍ଲାସ ହେଲା, ଅନଲାଇନ କ୍ଲାସରେ ଆମେ ସମସ୍ତେ ନିଜ ନିଜର ସଙ୍ଗ ପାଉଛୁ। ଆମେ ଜାଣିନଥିଲୁ, ଆମେ ଜାଣିନୁ ଯେ ହୁଏତ ଦେଖା ନ ହେଇପାରେ। ଆମେ ନ ଦେଖିକି ମଧ୍ୟ ଆମର ସାଧୁ ସଙ୍ଗ ପ୍ରତିଦିନ ସକାଳୁ ଉଠିଲା ବେଳକୁ ଆମର ସାଧୁ ସଙ୍ଗ ହଉଛି ଏବଂ ଭଜନ କୀର୍ତ୍ତନ ହଉଛି। ଭଗବାନ ବିଷୟରେ ଆମେ ଜାଣୁଛୁ ଏବଂ ତା ଦ୍ଵାରା ଆମର ଯୋଉ କିଛି ମଧ୍ୟ ଜାଣିନଥିଲୁ, ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଅଜ୍ଞ ଥିଲୁ, ଆମକୁ କିଛି କିଛି ମାନେ ଭଗବାନଙ୍କ ବିଷୟରେ ଆମେ ଜାଣୁଛୁ ଏବଂ ଭଗବାନଙ୍କ ପ୍ରତି ଆମର ଆଗ୍ରହ ହଉଛି, ଭଗବାନଙ୍କୁ ଆମେ ଭଲ ପାଇବା ଆରମ୍ଭ କରିଛୁ। ତେଣୁ ଏଇ ସାଧୁ ସଙ୍ଗଟା ହଉଛି ଆମକୁ ବହୁତ ମାନେ ଆମକୁ ଉପରକୁ ନିଏ ଏବଂ ଭଗବାନଙ୍କୁ ଭୁଲିବା ମାର୍ଗଟା ଭୁଲି ଦିଏ। ଭଗବାନଙ୍କୁ ଭୁଲିଯିବା ଦୁଇଟି କାମ ଅଛି, ଭଗବାନଙ୍କୁ ସବୁବେଳେ ମନେ ପକେଇବାଟା ଏବଂ ଭଗବାନଙ୍କୁ ଭୁଲିଯିବାଟା। ତେଣୁ ଆମ ସଙ୍ଗଟା ଆମକୁ କଣ କରେ? ଯୋଉ ଯଦି ଆମେ ସତ୍ସଙ୍ଗ ପାଇଲୁ, ସାଧୁ ସଙ୍ଗ ପାଇଲୁ, ତାହେଲେ ଭଗବାନଙ୍କ ପାଖକୁ ଯିବା ପାଇଁ ଆମ ରାସ୍ତାଟା ପ୍ରଶସ୍ତ ହୁଏ। ଆମେ ଯଦି ଅସତ୍ ସଙ୍ଗ ପାଇଲୁ, ଯୋଉଟା କି ଆମକୁ ସବୁବେଳେ ମହାପ୍ରଭୁ କହନ୍ତି ଯେ ଅସତ୍ସଙ୍ଗ ତ୍ୟାଗ ଏଇ ବୈଷ୍ଣବ ଆଚାର, ଆମେ ଅସତ୍ସଙ୍ଗ ତ୍ୟାଗ କରିବା କଥା। ତେଣୁ ଆମେ ଯଦି ଏଇ ଜିନିଷ କଲୁ ଏବଂ ମୁକ୍ତି ପଥରେ ଯଦି ଆମେ ଆଗିବାକୁ ଯିବୁ, ତାହେଲେ ଆମେ ସାଧୁ ସଙ୍ଗ କରିବା ବା ଆମର ସେଥିପାଇଁ ଆମକୁ ପ୍ରଭୁପାଦ ଏଇ ସୁବିଧା ଦେଇଛନ୍ତି, କୃଷ୍ଣ ଚେତନା ସଂଘ ଗଢିଛନ୍ତି, ଯେଭଳି କି ଆମେ ବିଭିନ୍ନ ପ୍ରକାର ମାନେ ସାଧୁ ସଙ୍ଗ ହିଁ କରିବା। ଏବଂ କିନ୍ତୁ ସାଧୁ ସଙ୍ଗ, ଆମେ ଯୋଉ ଜନସଂଘ କହୁଛୁ, ଜନସଂଘର କେତେ ଗୁଡାକ ଅସୁବିଧା ଅଛି ହେଲେ ଜଣେ ଜଣଙ୍କୁ ହୁଏତ ସନ୍ଦେହ କରିପାରେ। ଜନସଂଘ ଦ୍ଵାରା ସମସ୍ତେ ଯୋଉ ମିଳାମିଶା କରୁଛୁ, ହୁଏତ ଜଣେ ଯଦି କହିଲା ଯେ ତମେ ଏଇ ଜିନିଷ କରୁଛୁ, କୃଷ୍ଣ ଚେତନା ମାର୍ଗକୁ ଆସୁଛୁ, ସବୁ ଜିନିଷ ତୁ ଛାଡି ଦଉଛୁ, ଖାଇବା ଜିନିଷ ଆମ ଯେତେବେଳେ ସାମାଜିକ ଲୋକମାନଙ୍କ ସହିତ ମିଳାମିଶା ମଧ୍ୟ ତୁ ଛାଡି ଦଉଛୁ, ଏବଂ ହୁଏତ ତୋତେ ତୋର କଣ ସିଓର ଅଛି, ଗ୍ୟାରେଣ୍ଟି ଅଛି ଯେ ତୁ ଠିକ ରାସ୍ତାରେ ଯାଉଛୁ ବୋଲି, ତାହେଲେ ତା ମନରେ ସନ୍ଦେହ ଜାତ ହେଲା। ସନ୍ଦେହ ଜାତ ହେବା ଫଳରେ ସେ କଣ ଅପରାଧ କଲା। କି ଭଳିଆ? ହୁଏତ ବିଭିନ୍ନ ପ୍ରକାର ସମସ୍ତେ ସମସ୍ତଙ୍କୁ କ୍ରିଟିସାଇଜ କରିବେ, ସମସ୍ତେ ସମସ୍ତଙ୍କର ଦୋଷ ଦୁର୍ବଳତା ଦେଖିବେ। ହୁଏତ ବୈଷ୍ଣବ ମାନଙ୍କ ପ୍ରତି ଆମେ ଯଦି ଅପରାଧ କରିବା, ଦୋଷ ଦୁର୍ବଳତା ଦେଖିବା, ତାହେଲେ ଆମେ ଅପରାଧ କରିବା। ତେଣୁ ଆମର ସମସ୍ତ ଆମ ସେଇ ବିଷୟରେ ମଧ୍ୟ ଜାଣିପାରିବା ନାହିଁ। ତେଣୁ ଆମେ କଣ କରିବା? ଏଇ ତିନିଟା ଆଉ ଥରେ ଆଉ ବହୁତ ଜିନିଷ ସୁନ୍ଦର ଭାବରେ ପ୍ରଭୁପାଦ କହିଛନ୍ତି ଯେ କୃଷ୍ଣ ଭକ୍ତ ଯିଏ, ତାର କୌଣସି ଦୁଃଖ ନଥାଏ, ତାର କୌଣସି କଷ୍ଟ ନଥାଏ। କାହିଁକି? ଯୋଉ ଜନସଂଘର ଆଉ ଗୋଟେ ଜିନିଷ ହଉଛି, ଜନସଂଘ ହଉଛି ଯେ ଯୋଉମାନେ ଭୁକ୍ତି, ମୁକ୍ତି ଏବଂ ସିଦ୍ଧି, ଏଇମାନେ କଣ କରନ୍ତି? ସେମାନେ ନିଜ ଭିତରେ ଯୋଉ ସେଇଟା ମଧ୍ୟ ଗୋଟେ ପ୍ରକାର ଅତ୍ୟାହାର, ସେଇଟା ମଧ୍ୟ ପ୍ରୟାସ ମଧ୍ୟ କରନ୍ତି। କୋଉ ପ୍ରକାର ପ୍ରୟାସ? ସେମାନେ ଭାବନ୍ତି ଯେ ସେମାନେ ଆଧ୍ୟାତ୍ମିକ ପ୍ରୟାସ କରୁଛନ୍ତି, କିନ୍ତୁ ଆଧ୍ୟାତ୍ମିକ ପଥରେ ଅଗ୍ରଗତି କରିବା ପାଇଁ ସେଇଟା ପ୍ରୟାସ ନୁହେଁ। ଭୁକ୍ତି ଅର୍ଥ ହଉଛି ଯୋଉ କର୍ମୀ ମାନେ ବିଭିନ୍ନ ଅର୍ଥନୀତିର ଅଭିବୃଦ୍ଧି ପାଇଁ, ତାଙ୍କର ଇନ୍ଦ୍ରିୟ ଉପଭୋଗ ପାଇଁ ଭଗବାନଙ୍କୁ ପୂଜା କରନ୍ତି ଏବଂ ତା ଦ୍ଵାରା ସେମାନେ ଯୋଉ ଲାଭ କରନ୍ତି, ତାକୁ କୁହାଯାଏ ଭୁକ୍ତି। ଇନ୍ଦ୍ରିୟ ଉପଭୋଗ ପାଇଁ, ଆନନ୍ଦ ପାଇବା ପାଇଁ। ତାପରେ ମୁକ୍ତି ହେଲା, ସେଥିପାଇଁ ସେମାନେ ବହୁତ ପ୍ରୟାସ କରନ୍ତି, ବହୁତ କଠିନ ପରିଶ୍ରମ କରନ୍ତି। ତାରେ ମୁକ୍ତି ହଉଛି ଯୋଉମାନେ କି ଆମେ ବ୍ରହ୍ମବାଦୀ ମାନେ, ଯୋଉମାନେ ନିର୍ବିଶେଷ ବ୍ରହ୍ମରେ, ମାୟାବାଦୀ ମାନେ ବ୍ରହ୍ମ ନିର୍ବିଶେଷ ବ୍ରହ୍ମରେ ଲୀନ ହେବା ପାଇଁ ସେମାନେ ବହୁତ କଠିନ ପରିଶ୍ରମ କରନ୍ତି ଏବଂ ସେମାନେ ନିର୍ବିଶେଷ ବ୍ରହ୍ମରେ ଲୀନ ହେବା ହିଁ ଆମର ଶେଷ ଏଇ ଇଚ୍ଛା ବୋଲି ଭାବନ୍ତି। କିମ୍ବା କିନ୍ତୁ କିନ୍ତୁ ସବୁବେଳେ କଷ୍ଟ ଥାଏ, ସବୁବେଳେ ସେମାନଙ୍କର ଡାଉଟ ମଧ୍ୟ ଥାଏ, ସବୁବେଳେ କଷ୍ଟ ଥାଏ। ପୁଣି ଥରେ ସେମାନେ ଫେରି ଆସନ୍ତି ଏଇ ଦୁନିଆକୁ। ତାପରେ ହଉଛି ସିଦ୍ଧି, ଅଷ୍ଟ ସିଦ୍ଧି ଯୋଉ ଲାଭ କରିବା ପାଇଁ ବିଭିନ୍ନ ତପସ୍ୱୀ ମାନେ ତପସ୍ୟା କରନ୍ତି, ବିଭିନ୍ନ ଅଷ୍ଟାଙ୍ଗ ଯୋଗ କରନ୍ତି, ସେଇଟା ମଧ୍ୟ ଗୋଟେ ପ୍ରକାର ଜନସଂଘ ଆମେ କହିପାରିବା। ଗୋଟେ ପ୍ରକାର ଲୋଭ ମଧ୍ୟ ହେଇପାରେ, ଗୋଟେ ପ୍ରକାର ସେମାନେ ତାକୁ ବହୁତ ଜୋରେ ପ୍ରୟାସ ମଧ୍ୟ କରିଥାନ୍ତି, କିନ୍ତୁ ସେମାନେ ଶେଷରେ କିଛି କିଛି ଲାଭ କରନ୍ତି, କିଛି ସିଦ୍ଧି ଲାଭ ହୁଏ, ଅଷ୍ଟ ସିଦ୍ଧି ମଧ୍ୟ ଲାଭ ହୁଏ। ସେମାନେ ଯୋଉଟା କି ଭାବନ୍ତି ସେମାନେ ବ୍ରହ୍ମରେ ଲୀନ ହେଲେ ବୋଲି, ବ୍ରହ୍ମରେ ଲୀନ ମଧ୍ୟ ହୁଅନ୍ତି ଏବଂ ଆନନ୍ଦ ଉପଭୋଗ ମଧ୍ୟ କରନ୍ତି। କିନ୍ତୁ ଶେଷରେ କଣ ହୁଏ? ଶେଷରେ ପୁଣି ଥରେ ସେମାନେ ସେଇ ଯୋଉ ଜାଗାରେ ଥିଲେ ସେଠିକି ଫେରି ଆସନ୍ତି। ତେଣୁ ଆମେ ଦେଖିଲି ଚୈତନ୍ୟ ଚରିତାମୃତରେ ଅଛି, ଭକ୍ତି ମୁକ୍ତି ଭୁକ୍ତି ମୁକ୍ତି କାମୀ, ଭକ୍ତି ମୁକ୍ତି ସିଦ୍ଧି କାମୀ ସକଲେ ଅଶାନ୍ତ, କିନ୍ତୁ କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। କେବଳ କୃଷ୍ଣ ଭକ୍ତ ଯିଏ ସେ ହିଁ ଶାନ୍ତ, ଅନ୍ୟ ସମସ୍ତେ ଯାକ ଅଶାନ୍ତ ହୋଇଥାନ୍ତି। ତାପରେ ଆମେ ଦେଖିବା ଆଉ ଗୋଟେ ଜିନିଷ, ଆମେ ଦେଖିଛେ ଯେ ଗୋଟେ ଇମ୍ପୋର୍ଟାଣ୍ଟ ଯୋଉଟା ଅଛି ଲୋଭ ବା ଲୋଲ୍ୟମ। ଲୋଲ୍ୟମ ହଉଛି ଆମେ ଏଇ ଚିତ୍ରରେ ଦେଖୁଛେ କିଭଳି ଭାବରେ ଆସକ୍ତି, କିଭଳି ଭାବରେ ଇଚ୍ଛା ହଉଛି, କିଭଳି ଭାବରେ ସେଇ ଇଚ୍ଛାଟାକୁ, ଲୋଭକୁ, ଅତ୍ୟଧିକ ଲୋଭ କୋଉଠି ପାଇଁ? ବେଶୀ ବେଶୀ ଜିନିଷ, ଭୌତିକ ଜିନିଷ ଲାଭ କରିବା ପାଇଁ, ଭୌତିକ ଜିନିଷ ପାଇବା ପାଇଁ। ହେଲେ ତେଣୁ ସିଦ୍ଧି ହୁଏ। ଏଇଟା ମଧ୍ୟ ଆମେ ଯୋଉ ଭୁକ୍ତି, ମୁକ୍ତି ଆଉ ସିଦ୍ଧିର କଥା କହିଲେ, ସେଥିରେ ମଧ୍ୟ ଏଇ ଲୋଲ୍ୟମରେ ମଧ୍ୟ ସେଇଟା ଆସିବ। ତେଣୁ ପ୍ରକୃତିରେ କୃଷ୍ଣ ଭକ୍ତି ପାଇଁ ଲୋଭ ହେବାଟା ହଉଛି ଆମର ସବୁଠୁ ଆମର ଇଚ୍ଛା ହେବା କଥା। ଆମେ ଯୋଉ ଲୋଭଟା ଅଛି, କୃଷ୍ଣଙ୍କ ପାଇଁ ଲୋଭ ହେବାର କଥା ଆମର, କୃଷ୍ଣଙ୍କୁ ପାଇବା ପାଇଁ, କୃଷ୍ଣ ଏବଂ ଭକ୍ତି ମାର୍ଗକୁ ଆସିବା ପାଇଁ। କିନ୍ତୁ ଆମେ କୌଣସି ଭୌତିକ ଇଚ୍ଛାର ଆମର ଲାଳସା ରହିବା କଥା ନୁହେଁ। କିନ୍ତୁ ଆମେ କୃଷ୍ଣଙ୍କୁ ଭୁଲି ଯାଇଛେ ଏବଂ କୃଷ୍ଣ ଯେହେତୁ, କୃଷ୍ଣ ଆମର ସବୁ ନିୟନ୍ତା, ସେ ପରମେଶ୍ୱର, ସବୁ କିଛି ସେ ଆମକୁ ଯୋଗେଇ ଦଉଛନ୍ତି, କିନ୍ତୁ ଆମେ ତାଙ୍କୁ ଆଉ ମନେ ପକଉନେ। ଆମେ ଯେତେବେଳେ ଆମେ କଷ୍ଟରେ ଥିବା, ସେତେବେଳେ କୃଷ୍ଣଙ୍କୁ ମନେ ପକେଇବା। ଯେତେବେଳେ ଆମେ ସୁଖରେ ରହିବା, ସେତେବେଳେ ଆଉ ତାଙ୍କୁ ମନେ ପକେଇବା? ଆମର ଭୌତିକ ଇଚ୍ଛାଟା ଏତେ ବଳବତ୍ତର ଯେ ଆମେ ଭୌତିକ ଇଚ୍ଛା ପାଇଁ ଯେତେ ଲୋଭ କରିବେ, ସେତିକି ମଧ୍ୟ କମ। କାହିଁକି ନା ମଣିଷର ଇଚ୍ଛାଟା ହଉଛି ଅସୀମ, ଅନଲିମିଟେଡ ଯାହା କୁହାଯାଏ। ଅନଲିମିଟେଡ ୱାଣ୍ଟସ ରେ ଆମେ ଯେତେ ଯାହା ପାଇଲେ ମଧ୍ୟ କେତେବେଳେ ମଧ୍ୟ ପୂରଣ ହୁଏ ନାହିଁ। ତେଣୁ ଆମେ ଏଥିରେ ଅଛି ଯେ ଯେତେବେଳେ ଆମେ ଲୋକଙ୍କ ସହିତ କଥାବାର୍ତ୍ତା କରିବା, ଲୋକଙ୍କ ସହିତ ଏଇ ଜନସଂଘ ହିଁ ସବୁ ଆମକୁ କରେ। ଜନସଂଘରୁ ଆମେ କଣ କରିବା? ସାଥିରେ କଥାବାର୍ତ୍ତା ହେବା, କଥାବାର୍ତ୍ତାରୁ ଆମର ଲୋଭ ବଢିବ ଏବଂ ଲୋଭ ବଢିବା ପରେ ଫଳରେ ଆମେ କଣ କରିବା? ଆମେ ଆମର ଆହୁରି ଆହୁରି ଅତ୍ୟଧିକ କଠିନ ପରିଶ୍ରମ କରିବା, ଯୋଉଟା କି ଆମକୁ ଭଗବାନଙ୍କ ପାଖକୁ ନ ନେଇକି ଭଗବାନଙ୍କ ପାଖକୁ ଦୂରେଇ ଦବ। ତେଣୁ ଆମେ ଯେତେବେଳେ ଲୋଭଟା ଆମର ଅଛି, ଏଇ ଲୋଭ କୁହାଯାଇଛି ଯେ ଭଗବାନଙ୍କ ପାଇଁ ଆମେ ଯଦି ଲୋଭ କରିଛେ, ତାହେଲେ କଣ ହେବା କଥା? ଆମର ଆହୁରି ଆହୁରି ଭଗବାନଙ୍କ ପାଇଁ ଲୋଭ ହେଲେ ଆମେ ଭଗବାନଙ୍କ ପାଇଁ ପାଖରେ ଭକ୍ତି କରିବା। ତାହେଲେ ଯଦି ଭକ୍ତି କରିବା, ତାହେଲେ ଆମେ ଅନ୍ୟମାନଙ୍କର ଜିନିଷ ପ୍ରତି ଅଯଥା ଆମର ଇଚ୍ଛା ହେବ ନାହିଁ ବା ଆସକ୍ତି ବଢିବା ନାହିଁ। ଆସକ୍ତି ଆମର ବଢିବ ନାହିଁ। କିଭଳି ଭାବରେ ଆସକ୍ତି ଯଦି ନ ବଢୁଛି, ତାହେଲେ ଆମେ ଜାଣିବା ଯେ ଭଗବାନ ହଉଛି ଆମର। ଯଦି ଭଗବାନଙ୍କ ଉପରେ ଆମର ବିଶ୍ୱାସ ଆସିଲା, ତାହେଲେ ଆମେ ଭଗବାନଙ୍କ ଉପରେ ଯଦି ଆମେ ଶ୍ରଦ୍ଧା ଆସିଲା, ତାହେଲେ ଆମେ ଭାବିବା ଯେ ଭଗବାନ ହଉଛନ୍ତି ସବୁଥିର ନିୟନ୍ତ୍ରକ ଏବଂ ଯାହା କରୁଛନ୍ତି ସିଏ, ଭଗବାନ ଯାହା କରୁଛନ୍ତି, ସବୁ ଜିନିଷ ଭଗବାନ ଆମର ମଙ୍ଗଳ ପାଇଁ କରୁଛନ୍ତି। ଏବଂ ସମସ୍ତଙ୍କର, ଯେହେତୁ ଜଣେ ବାପା ଚାହାନ୍ତି ତାଙ୍କର ଏତେ ପୁତ୍ର ସନ୍ତାନ ଅଛନ୍ତି, ସମସ୍ତେ ସମାନ ଭାବରେ ଖୁସିରେ ରହନ୍ତୁ, ସମସ୍ତଙ୍କୁ ସମାନ ଭାବରେ ଅଧିକାର ସବୁ ମିଳିବା କଥା। ଠିକ ସେଇଭଳିଆ ଭଗବାନଙ୍କର ଆମେ ହଉଛୁ ସନ୍ତାନ ସନ୍ତତି। ତେଣୁ ଭଗବାନଙ୍କର ଯୋଉ ଜିନିଷ ଗୁଡିକ ଅଛି, ସେଇ ଜିନିଷରେ ଆମେ ସମସ୍ତଙ୍କର ସମାନ ଅଧିକାର ଅଛି ଏବଂ ଆମେ ସେଇଗୁଡିକ ସମସ୍ତେ ଯଦି ଶାନ୍ତିରେ ନେବା, ଅନ୍ୟ ଜିନିଷ ଉପରେ ଆମର ଅଯଥା ହସ୍ତକ୍ଷେପ କରିବା ନାହିଁ, ତାହେଲେ ଆମେ ସମସ୍ତେ ଶାନ୍ତିରେ ରହିପାରିବା। ତେଣୁ ଯେହେତୁ ଈଶୋପନିଷଦ ଯେତେବେଳେ ପଢିବା, ଆମେ ଦେଖିବା ଯେ ଭଗବାନ କିଏ? ଭଗବାନ ହଉଛନ୍ତି "ଈଶାବାସ୍ୟମ ଇଦମ ସର୍ବମ ଯତ୍ କିଞ୍ଚିତ ଯତ୍ କିଞ୍ଚିତ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତ ମା ଗୃଧ୍ରମ ଧନମ"। ତାହେଲେ ଭଗବାନଙ୍କର ସବୁ ଗୁଡିକ ହଉଛି ଭଗବାନଙ୍କର ସମ୍ପତ୍ତି। ଆମେ ତାକୁ ଯଦି ବିନିଯୋଗ କରିବା ଠିକ ଭାବରେ, ତ ଆମ ନିଜର ଜୀବନକୁ ମଧ୍ୟ ଠିକ ଭାବରେ ଆମେ ବିନିଯୋଗ କରିବା। ଆମେ ଯେହେତୁ ଆମେ ମଧ୍ୟ ଭଗବାନଙ୍କର ଅଂଶ, ତାହେଲେ ଆମର କୌଣସି ଅସୁବିଧା ହେବ ନାହିଁ। ଏବଂ ଅନ୍ୟମାନଙ୍କର ଯୋଉ ଜିନିଷ, ସେଇ ଭିତରେ ଆମେ ଯାହାର ଯୋଉଟା କୋଟା ବୋଲି କୁହାଯାଏ, ଭଗବାନ ଯାହାର ଯୋଉଟା କୋଟା ତାକୁ ସେଇ ଜିନିଷ ଦେଇଥାନ୍ତି। ତେଣୁ ସେଥିରେ ଆମେ ସମସ୍ତେ ସନ୍ତୁଷ୍ଟ ହେଇକି ଆମେ ଅନ୍ୟ ଜିନିଷ, ଅନ୍ୟର ସମ୍ପତ୍ତି ଉପରେ ଆମେ ସେ ବିଷୟରେ ଆମେ କଣ କରିବା? ଆମେ ମୁଣ୍ଡ ଆଗ୍ରହ ନ ଦେଖିକି ନିଜର ଆଧ୍ୟାତ୍ମିକ ଉନ୍ନତି ପାଇଁ ଯୋଉଟା ଯାହା ଦରକାର, ସେଇ ଜିନିଷ ମଧ୍ୟ ଆମେ ଭଗବାନଙ୍କ ପାଖରୁ ଆମେ ପାଇପାରିବା। ତେଣୁ ଏଇ ପାଖରେ କୁହାଯାଇଛି, ଆମେ ଭଗବାନଙ୍କ ପାଇଁ ଯଦି ଇଚ୍ଛା କରିବା, ଭଗବାନଙ୍କ ପାଇଁ ଚାହିଁବା, ତାହେଲେ ଆମେ ଆମର ନିଜର ଆଧ୍ୟାତ୍ମିକ ଉନ୍ନତି କରିପାରିବା, ଭକ୍ତି ହେଇପାରିବ। ବହୁତ ସୁନ୍ଦର ଭାବରେ ଉଦାହରଣ ଦେଇଛନ୍ତି ପ୍ରଭୁପାଦ। କହିଛନ୍ତି ଯେ ଏଇ ଯୋଉ ଜିନିଷଟା ଆମେ ସରଳ ଜୀବନ ଯାପନ କରିବା, ସେଇ ଜିନିଷ ପୁଣି ଶେଷ କହିଛନ୍ତି, ସରଳ ଜୀବନ ଯାପନ ଆମେ କିପରି କରିବା। ସରଳ ଜୀବନ ଯାପନ କରିବା ପାଇଁ ଏବଂ ଉଚ୍ଚ ଆଦର୍ଶ ଯେତେବେଳେ ଆମର ଚିନ୍ତାଧାରା ଆସିବା ପାଇଁ, ଆମର ଯେତେବେଳେ ଅତ୍ୟାହାର ନହେବ, ତାହେଲେ ଆମେ ସେଇଟା କରିପାରିବା। ଏବଂ ସେ ଉଦାହରଣ ଦେଇଛନ୍ତି, ଯଦି ଆମର ଜଣଙ୍କର ଯଦି ଗାଈ ଅଛି ଏବଂ କିଛି ଜମି ଅଛି, ତାହେଲେ ସେ ସେଇ ସରଳ ଜୀବନ ଯାପନ କରିପାରିବ। ସୁନ୍ଦର ଭାବରେ କ୍ଷୀର ପାଇବ ଏବଂ ଜମିରୁ ଯାହା କିଛି ଆବଶ୍ୟକ ସେଇ ଜିନିଷ ପାଇବ ଏବଂ ସେ ବହୁତ ସୁନ୍ଦର ଭାବରେ ତା ଜୀବନକୁ କଟେଇ ଦେଇପାରିବ। ଏଇ ପାଖରେ ପୁଣି ଥରେ କହିଛନ୍ତି ଯେ ଆମକୁ ମଧ୍ୟଲୀଳାରେ, ଚୈତନ୍ୟ ଚୈତନ୍ୟରେ କୁହାଯାଇଛି ଯେ କୃଷ୍ଣ ଚୈତନ୍ୟରେ ଶୁଦ୍ଧ ଭକ୍ତି ସେବା ଶହ ଶହ ଏବଂ ହଜାର ହଜାର ଜୀବନରେ ଧାର୍ମିକ କାର୍ଯ୍ୟ ଦ୍ଵାରା ମଧ୍ୟ ହୋଇପାରିବ ଦ୍ଵାରା ହୋଇପାରିବ। ଏହା କେବଳ ଗୋଟିଏ ମୂଲ୍ୟ ଦେଇ ପ୍ରାପ୍ତ ହେଇପାରିବ, ଯୋଉଟା କି ଲୋଲ୍ୟମରେ ଆମେ ଦେଖି ତୀବ୍ର ଲୋଭ, ଯାହାକି ତୀବ୍ର ଲୋଭ କୋଉଠି ପାଇଁ? ଭଗବାନଙ୍କୁ ପାଇବା ପାଇଁ। ଭଗବାନଙ୍କୁ ପାଇବା ପାଇଁ ଯଦି ଆମର ଲୋଭ ଥିବ, ଭଗବାନଙ୍କୁ କିଣିବା ପାଇଁ, କୋଉ ଜିନିଷଟା ଭଗବାନଙ୍କ ପାଇଁ ଲୋଭ, ଭଗବାନଙ୍କ ପାଇଁ ମୂଲ୍ୟ ଦେବା ପାଇଁ, ସେଇଟା ହଉଛି ଭଗବାନ ପାଇଁ ଭକ୍ତି। ତେଣୁ ସମସ୍ତେ ଯଦି ଆମେ ଏଇଭଳି ଭାବରେ ଆମର ଲୋଭକୁ ଅନ୍ୟ ଆଡକୁ ନ ନେଇକି ଏବଂ ଅନ୍ୟ ଜିନିଷକୁ ଆମେ ଇଚ୍ଛା ନ କରିକି, ଯୋଉଟା କି ହସ୍ତକ୍ଷେପ କରୁ, ଅନ୍ୟ ଜିନିଷକୁ ଆମେ ଇଚ୍ଛା ନ କରିକି ନିଜ ନିଜ ଭାଗର ଆମେ ଯୋଉଟା ଭଗବାନ ଯାହା ଦେଇଛନ୍ତି, ଆମର ମଙ୍ଗଳ ପାଇଁ ଦେଇଛନ୍ତି। ଭଗବାନ ଯେତେବେଳେ ଯାହା ଦେବେ, ସେ ଆମକୁ ଯେହେତୁ ଭଗବାନ ଆଣିଛନ୍ତି, ଆମର କଣ କରିବା କଥା, ଆମର ଭରଣ ପୋଷଣ କରିବା ମଧ୍ୟ ସେ ସେଇ କାମ ଭଗବାନ ହିଁ କରିବେ। ସେ ହଉଛନ୍ତି ମାଲିକ। ତାହେଲେ ଆମେ ଯଦି ସେଇ ଜିନିଷଟା ଭାବିବା, ତାହେଲେ ଆମର ଆଉ କୌଣସି କଷ୍ଟ ହେବନି। ଏଇ ପାଖରେ ପ୍ରଭୁପାଦ କହିଛନ୍ତି ଗୋଟେ ଜିନିଷ ଯେ ଯଦି ରାସ୍ତାରେ ଜଣେ ଦେଖିଲେ ଯେ କିଭଳି ଭାବରେ ଭଗବାନଙ୍କର ଯୋଉ ସମ୍ପତ୍ତି ଅଛି, ଯେହେତୁ ଏଇଟା ଭଗବାନଙ୍କର ସମ୍ପତ୍ତି, ତାକୁ କିଭଳି ଭାବରେ ମେଣ୍ଟେନ କରିବା କଥା, ଭକ୍ତର ହିଁ କାମ। ତାହେଲେ ଆମେ ଦେଖିବା ଯେ ରାସ୍ତାରେ ଯଦି, ପ୍ରଭୁପାଦ ଉଦାହରଣ ଦେଇଛନ୍ତି ତିନି ଜଣ ଲୋକର, ରାସ୍ତାରେ ଯଦି ଟଙ୍କା ପଡିଛି, ତାହେଲେ ସେଇ ଟଙ୍କା ଦେଖିକି ତାହେଲେ କଣ ହବ? ଜଣେ ବ୍ୟକ୍ତି ହୁଏତ, ଫାଷ୍ଟ ବ୍ୟକ୍ତି ଗଲା, ସେ ଟଙ୍କାକୁ ଯେ ମଧ୍ୟ ଦେଖିଲା, ଟଙ୍କା ନିଶ୍ଚୟ ତା ପକେଟରେ ପୁରେଇ ଦେଲା। ସେକେଣ୍ଡ ବ୍ୟକ୍ତି ଗଲା, ଦେଖିଲା ଯେ ଟଙ୍କାଟା ଅଛି, ସେ କହିଲା, "ନା ନା, ଏଇଟା ମୋର ନୁହେଁ, ମୁଁ ଏଇଟା ଗ୍ରହଣ କରିବି ନାହିଁ।" ତାହେଲେ ଥାର୍ଡ ବ୍ୟକ୍ତି ଗଲା, ଥାର୍ଡ ବ୍ୟକ୍ତି ଦେଖିଲା, ଗଲା, ତାପରେ ସେ କହିଲା ଯେ ଏଇଟା ଯାହାର ହେଇଥାଉ ଭଗବାନଙ୍କର ସମ୍ପତ୍ତି ଏବଂ ଏଇଟାର ଉପଯୁକ୍ତ ବିନିଯୋଗ ହେବା କଥା। ତେଣୁ ସେଇ ଟଙ୍କାଟା ନେଇକି ଯୋଉ ବ୍ୟକ୍ତିର ସେଇ ଟଙ୍କା ତାଙ୍କ ପାଖରେ ସେଇ ଟଙ୍କାଟା ସେ ନେଇକି ଦେଲେ। ତେଣୁ ପ୍ରଭୁପାଦ କହିଛନ୍ତି ଯେ ପ୍ରକୃତିରେ ଉପଯୁକ୍ତ ଟଙ୍କାର ଯୋଉ ବିନିଯୋଗଟା, ସେଇ ବିନିଯୋଗଟା କିଏ କଲା? ଉପଯୁକ୍ତ ଭାବରେ ସେଇ ଥାର୍ଡ ବ୍ୟକ୍ତି ହିଁ କଲେ। କାରଣ ପ୍ରଥମ ବ୍ୟକ୍ତି ନେଲେ, ପ୍ରଥମ ବ୍ୟକ୍ତି କଲେ ଆଉ ଏବଂ କଣ କଲେ, ଚୋର ମାନଙ୍କ ଭଳିଆ ପଇସା ନେଇକି ନିଜେ ପୁରେଇ ଦେଲେ ନିଜ ଇନ୍ଦ୍ରିୟ ଉପଭୋଗ ପାଇଁ। ଦ୍ୱିତୀୟ ବ୍ୟକ୍ତିଟା ଆଦର୍ଶ ଭାବିଲେ, ନିଜକୁ ଆଦର୍ଶବାଦୀ ଭାବିକି ସେ ଆଉ ପଇସା ନ ନେଇକି ପଳେଇଲେ। ଥାର୍ଡ ବ୍ୟକ୍ତି କିନ୍ତୁ ଭଗବାନଙ୍କର ଟଙ୍କାଟା ଏଇଟା ଠିକ ତାପରେ ତାର ଉପଯୋଗ ହେବା କଥା, ସେଇ ଭାବରେ ସେ ନେଇକି ସେଇ ଟଙ୍କାଟା ସେ ଅନ୍ୟ ମାନେ ଯାହାର ପଇସା ଥିଲା ତାକୁ ନେଇକି ଦେଲେ। ତେଣୁ ତା ପୂର୍ବରୁ ଆମକୁ ପ୍ରଭୁପାଦ ଉଦାହରଣ ଦେଇଛନ୍ତି ଯେ କ୍ୟାପିଟାଲିଷ୍ଟ ଆଉ କମ୍ୟୁନିଷ୍ଟ ମାନଙ୍କ ବିଷୟରେ। ସେ କହିଛନ୍ତି ଯେ ଯୋଉମାନେ କ୍ୟାପିଟାଲିଷ୍ଟ ସେମାନେ ସବୁ ଗୁଡିକ ନିଜେ ଠୁଳ କରିକି ରଖିବେ ଭାବନ୍ତି, କମ୍ୟୁନିଷ୍ଟ ମାନେ ଭାବନ୍ତି ଯେ ସବୁ ଗୁଡିକ ସମାଜ ନାଁରେ ଦେଇଦେବା କଥା। କିନ୍ତୁ ପ୍ରଭୁପାଦ ତାପରେ କହୁଛନ୍ତି ଏଇଟା ଯାହା କିଛି ଟଙ୍କା ଅଛି, ଯାହା ଜିନିଷ ଅଛି ସବୁ ଜିନିଷ ପ୍ରଭୁପାଦ କହୁଛନ୍ତି ସେ ହଉଛି ଭଗବାନଙ୍କର। ତେଣୁ ଭଗବାନଙ୍କର ବ୍ୟବହାର ପାଇଁ, ଭଗବାନଙ୍କୁ ଖୁସି କରିବା ପାଇଁ, ଭଗବାନଙ୍କର ବ୍ୟବହାରରେ ଭଗବାନଙ୍କର ସନ୍ତାନ ସମସ୍ତେ, ସେମାନଙ୍କର ବ୍ୟବହାରରେ ଆସିବା ପାଇଁ ଆମେ ସମସ୍ତେ ସେଇ ଜିନିଷ କରିବା କଥା। ଯଦି ଜଣେ ସେଇ ଜିନିଷ ଭାବିପାରେ ତାହେଲେ ଭଗବାନ ହଉଛନ୍ତି ଭୋକ୍ତାରାମ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱରମ। ଯଦି ସେଇଟା ଭାବେ ତାହେଲେ ସୁହୃଦମ ସର୍ବଭୂତାନାମ ଜ୍ଞାତମାମ ଶାନ୍ତି ମୃଚ୍ଛତି। ଯଦି ସମାଜରେ ସମସ୍ତେ ଏଇ ଜିନିଷ ଜାଣିବେ ଯେ ଭଗବାନଙ୍କର ସବୁ ଜିନିଷ ହେଇଛି ଏବଂ ସେ ହଉଛନ୍ତି ସବୁଥିର ମାଲିକ ଏବଂ ସବୁଥିର ସମସ୍ତଙ୍କର ହିତାକାଂକ୍ଷୀ ମଙ୍ଗଳାକାଂକ୍ଷୀ, ତେଣୁ ସମସ୍ତେ ଯାକ ସବୁ ଜିନିଷକୁ ନିଜ ନିଜ ଭିତରେ ଯୋଉ ଯୋଉ ଭଳି ଭାବରେ ନିଜ ନିଜ ଧର୍ମ ଯୋଉଟା ଅଛି, ନିଜର ଧର୍ମ ଅର୍ଥ ହଉଛି ଭଗବାନଙ୍କର ସେବା କରିବା। ଭଗବାନଙ୍କର ସେବା କରିବା ପାଇଁ ଆମେ ଯାହା ଯାହା ଆବଶ୍ୟକ ଆମର ସେଇ ଜିନିଷକୁ ଯଦି ଆମେ ନେବା ଏବଂ ତା ସହିତ ଆମେ କୃଷ୍ଣ ଚେତନା ଯଦି ଆମକୁ ଲଗେଇବା ତାହେଲେ, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯୋଉ 6ଟି ନିଷେଧ ଦେଇଛନ୍ତି ସେଇ 6ଟି ନିଷେଧ ଠାରୁ ଯଦି ଆମେ ଦୂରେଇ ରହିବା ତାହେଲେ ଆମର ଚିତ୍ତ ଦର୍ପଣ ମାର୍ଜନ ହେବ ଏବଂ ଆମେ ସମସ୍ତେ ବହୁତ ସୁନ୍ଦର ହୃଦୟ ପବିତ୍ର ହେଇକି ଆମର ଶ୍ରୀକୃଷ୍ଣ ଆମର ଯଦି ହୃଦୟ ପବିତ୍ର ହେଲା ତାହେଲେ ଭଗବାନ ଆମର ହୃଦୟ ଆସନରେ ଆସିକି ପ୍ରତିଷ୍ଠିତ ହେବେ। କାରଣ ଭଗବାନ ମଇଳା ଜାଗାରେ ରହିବେ ନାହିଁ। ଭଗବାନଙ୍କୁ ଆମେ ଯଦି ଚାହିଁବା ଯେ ଆମ ହୃଦୟରେ ଆସନ୍ତୁ ଆସୀନ ହୁଅନ୍ତୁ ତାହେଲେ ଆମ ହୃଦୟକୁ ମଧ୍ୟ ଆମକୁ ଶୁଦ୍ଧ କରିବାକୁ ପଡିବ। ତେଣୁ ଏଇ ଯୋଉ ନିଷେଧ ଗୁଡିକ ଅଛି ଏଇ ନିଷେଧ ଗୁଡିକୁ ଆମେ ମାନିବା ଏବଂ ଅତ୍ୟାହାର ପ୍ରୟାସଶ୍ଚ ପ୍ରଜଳ୍ପ ନିୟମାଗ୍ରହ ଜନସଙ୍ଗଶ୍ଚ ଲୌଲ୍ୟଂଶ୍ଚ ଷଡ଼ବିଧି ଭକ୍ତି ବିନଶ୍ୟତି। ଏଇ 6ଟିକୁ ଆମେ ମନେ ପକେଇକି 6ଟିକୁ ସବୁବେଳେ ମନେ ରଖିକି ଆମର ଭକ୍ତି ମାର୍ଗରେ ଚାଲିବା ଏବଂ ଏଇ 6ଟି ଜିନିଷକୁ ଆମେ ଯେତେବେଳେ ମାନିବାକୁ ପଡିବ ବା ନିଷେଧକୁ ଆମେ ଯେତେବେଳେ ମନେ ପକେଇବା ତା ପୂର୍ବରୁ ଆମକୁ ଇନ୍ଦ୍ରିୟକୁ ଆମ ଅଧୀନରେ ରଖିବାକୁ ପଡିବ। ଇନ୍ଦ୍ରିୟ ଅଧୀନରେ ରହିବାଟା ଭାରି କଷ୍ଟ, ସେଥିପାଇଁ ଆମର ସାଧୁ ସଙ୍ଗ ଦରକାର। ସେଥିପାଇଁ ଆମେ ସବୁବେଳେ ଆମେ ଯୋଉ ଗୁଡିକ ଆମର ଭଗବାନଙ୍କ ପ୍ରୀତ୍ୟର୍ଥେ ଭଗବାନଙ୍କ ଭକ୍ତି ପାଇଁ ଯୋଉଟା ଅନୁକୂଳ ସେଇଭଳି ଭାବରେ ଆମେ ସାଧୁ ସଙ୍ଗ କରିବା କଥା ଏବଂ ଯୋଉଟା ଭଗବାନଙ୍କ ପାଇଁ ଆମର ଆବଶ୍ୟକ ନୁହେଁ ବା ପ୍ରତିକୂଳ ଆମେ ସେଇ ଭଳିଆ ସଙ୍ଗକୁ ଆମେ ଅସତ୍ ସଙ୍ଗକୁ ତ୍ୟାଗ କରିବା କଥା। ଆଉ ଆପଣମାନଙ୍କୁ ଜାଣିନାହିଁ ଆପଣମାନଙ୍କୁ ଠିକ ଭାବରେ ବୁଝେଇ ପାରିଲି ନା ନାହିଁ, ଆପଣଙ୍କ ପାଖରେ ବାର୍ତ୍ତାଟା ଠିକ ଭାବେ ପହଞ୍ଚିଲା ନା ନାହିଁ, ତେଣୁ କ୍ଷମା ଚାହୁଁଛି। ଯଦି କାହାର କିଛି ପ୍ରଶ୍ନ ଥାଏ ତାହେଲେ ଦୟାକରି ମତେ ପଚାରି ପାରନ୍ତି। ହରେ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ। ଯଦି କାହାର କିଛି ପ୍ରଶ୍ନ ନାହିଁ ତାହେଲେ ଆମେ ଏଠି କ୍ଲାସ ଶେଷ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲା ପ୍ରଭୁପାଦ କି ଜୟ, ଜୟ, ସ୍ୱାମୀ କି ଜୟ, ଜୟ, ମମତା ଭକ୍ତି କି ଜୟ, ଜୟ ଗୋବିନ୍ଦ ପ୍ରେମ ହରି ହରି। ହରେ କୃଷ୍ଣ। ପ୍ରଣାମ। ପ୍ରଣାମ। ସମସ୍ତଙ୍କୁ ପ୍ରଣାମ। ପ୍ରଣାମ। ହରେ କୃଷ୍ଣ ମାତାଜୀ। ପ୍ରଣାମ ମାତାଜୀ।